नमस्कार ସାଙ୍ଗମାନେ, ଆଜି ଆମେ ଏହି ଭିଡିଓରେ କମ୍ପ୍ୟୁଟର ରିଲେଟେଡ୍ ଯାହା ବି କିଛି ସର୍ଟ ଫର୍ମ ଅଛି ସେ ସର୍ଟ ଫର୍ମ ଗୁଡ଼ିକର ଫୁଲ୍ ଫର୍ମ ଯାହା ବି ହେବ ଆମେ ଏହି ଭିଡିଓରେ ବା ଗୋଟେ ମାରାଥନ୍ ଭିଡିଓରେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ଭିଡିଓ ଭଲ ଲାଗିଲେ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଏହି ଭିଡିଓଟି ଗୋଟେ ମାରାଥନ୍ ଭିଡିଓ ହେବ, ଆପଣ ଭିଡିଓକୁ ସ୍କିପ୍ କରିବେ ନାହିଁ। ଏବଂ ମୁଁ କହିରଖିବି ଆପଣମାନେ ଯଦି ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ ଯାହା ବି କିଛି ଏକ୍ଜାମ୍ ଦେଉଛନ୍ତି ସେ ଏକ୍ଜାମ୍ର ସିଲାବସ୍ରେ କମ୍ପ୍ୟୁଟର ଅଛି, ତେବେ ଆପଣ ଏହି ଭିଡ଼ିଓଟି ପୁରା ଦେଖିକି ଯିବେ, ସ୍କିପ୍ କରିବେ ନାହିଁ। ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିବ ବା ଲାଗିଲା ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି ଏଏସି। ଏଏସିର ଫୁଲ୍ ଫର୍ମ ହେଉଛି ଆଡ଼ଭାନ୍ସଡ୍ ଅଡ଼ିଓ କୋଡ଼ିଂ, ଆଡ଼ଭାନ୍ସଡ୍ ଅଡ଼ିଓ କୋଡ଼ିଂ। ତାପରେ ଆସୁଛି ABI। ABIର ଫୁଲ୍ ଫର୍ମ ହେଉଛି ଆପ୍ଲିକେସନ୍ ବାଇନାରୀ ଇଣ୍ଟରଫେସ୍, ଆପ୍ଲିକେସନ୍ ବାଇନାରୀ ଇଣ୍ଟରଫେସ୍, ଯାହାକି ABIର ଫୁଲ୍ ଫର୍ମ। ଓକେ, ତାପରେ ଆସୁଛି AHA। AHAର ଫୁଲ୍ ଫର୍ମ ହେଉଛି ଆକ୍ସିଲିରେଟେଡ୍ ହବ୍ ଆର୍କିଟେକ୍ଚର୍, ଆକ୍ସିଲିରେଟେଡ୍ ହର୍ବ ଆର୍କିଟେକ୍ଚର୍। ତାପରେ ଆସୁଛି ଆଲଗଲ ବା ALGOL, ତାର ଫୁଲ୍ ଫର୍ମ ହେଉଛି ଆଲଗୋରିଦମିକ୍ ଲାଙ୍ଗୁଏଜ୍, ଆଲଗୋରିଦମିକ୍ ଲାଙ୍ଗୁଏଜ୍। ତାପରେ ଆସୁଛି ଏଜାକ୍ସ, AJAX, ଯାହାର ଫୁଲ୍ ଫର୍ମ ହେଉଛି ଏ ସିଙ୍କ୍ରୋନସ୍ ଜାଭା ସ୍କ୍ରିପ୍ଟ ଆଣ୍ଡ XML। ତାପରେ ଆସୁଛି ABR। ABR ର ଫୁଲ୍ ଫର୍ମ ହେଉଛି ଆଭେଲେବୁଲ୍ ବିଟ୍ ରେଟ୍। ତାପରେ ଆସୁଛି ଏଡି। ଏଡି ର ଫୁଲ୍ ଫର୍ମ ହେଉଛି ଆକ୍ଟିଭ୍ ଡିରେକ୍ଟୋରୀ। ତାପରେ ଆସୁଛି ADC। ADC ର ଫୁଲ୍ ଫର୍ମ ହେଉଛି ଆନାଲଗ୍ ଟୁ ଡିଜିଟାଲ୍ କନଭର୍ଟର୍। ଆଉ ଗୋଟେ ମଧ୍ୟ ଫୁଲ୍ ଫର୍ମ ହେଉଛି ଆପେଲ୍ ଡିସପ୍ଲେ କନେକ୍ଟର୍ DVI ଭେରିଆଣ୍ଟର। ତାପରେ ଆସୁଛି ALU। ALU ର ଫୁଲ୍ ଫର୍ମ ହେଉଛି ଆରିଥମେଟିକ୍ ଲଜିକାଲ୍ ୟୁନିଟି, ଆରିଥମେଟିକ୍ ଲଜିକାଲ୍ ୟୁନିଟି। ଏବଂ ତାପରେ ଆସୁଛି AMAD, ବହୁତ ଇମ୍ପୋର୍ଟାଣ୍ଟ AMAD, ଆଡ଼ଭାନ୍ସଡ୍ ମାଇକ୍ରୋ ଡିଭାଇସେସ୍, ଆଡ଼ଭାନ୍ସଡ୍ ମାଇକ୍ରୋ ଡିଭାଇସେସ୍। ତାପରେ ଆସୁଛି AMAD, ତାର ମଧ୍ୟ ଫୁଲ୍ ଫର୍ମ ହେବ ଆଡ଼ଭାନ୍ସଡ୍ ମାଇକ୍ରୋ ଡିଭାଇସେସ୍, ଆଡ଼ଭାନ୍ସଡ୍ ମାଇକ୍ରୋ ଡିଭାଇସେସ୍। ତାପରେ ଆସୁଛି AMAR। AMAR ତାର ଫୁଲ୍ ଫର୍ମ ହେଉଛି ଅଡ଼ିଓ ମଡ଼ର୍ନ ରାଇଜର୍, ଅଡ଼ିଓ ମଡ଼ର୍ନ ରାଇଜର୍। ତାପରେ ଆସୁଛି APCI। APCI ର ଫୁଲ୍ ଫର୍ମ ହେଉଛି ଆପ୍ଲିକେସନ୍ ଲେୟାର୍ ପ୍ରୋଟୋକଲ୍ କଣ୍ଟ୍ରୋଲ୍ ଇନଫର୍ମେସନ୍। ତାପରେ ଆସୁଛି ASAP। ASAP ର ଫୁଲ୍ ଫର୍ମ ହେଉଛି ଆପ୍ଲିକେସନ୍ ସର୍ଭିସ୍ ପ୍ରୋଭାଇଡର୍, ବା ଆମେ ଆଉ ଆଉ ଗୋଟେ ଫୁଲ୍ ଫର୍ମ ହେଉଛି ଆକ୍ଟିଭ୍ ସର୍ଭର୍ ପେଜେସ୍। ଓକେ, ASAP ର ଫୁଲ୍ ଫର୍ମ ହେଉଛି ଆପ୍ଲିକେସନ୍ ସର୍ଭିସ୍ ପ୍ରୋଭାଇଡର୍, ଅର୍ ଆମେ କହିପାରିବା ଆକ୍ଟିଭ୍ ସର୍ଭର୍ ପେଜେସ୍। ତାପରେ ଆସୁଛି ASAT। ASAT ର ଫୁଲ୍ ଫର୍ମ ହେଉଛି ଆବ୍ସ୍ଟ୍ରାକ୍ଟ ସିନଟାକ୍ସ ଟ୍ରି, ଆବ୍ସ୍ଟ୍ରାକ୍ଟ ସିନଟାକ୍ସ ଟ୍ରି। ତାପରେ ଆସୁଛି ATA। ATA ATA ର ଫୁଲ୍ ଫର୍ମ ହେଉଛି ଆଡ଼ଭାନ୍ସଡ୍ ଟେକ୍ନୋଲୋଜି ଆଟାଚମେଣ୍ଟ। ତାପରେ ଆସୁଛି API। API API ର ଫୁଲ୍ ଫର୍ମ ହେଉଛି ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍, ଆପ୍ଲିକେସନ୍ ପ୍ରୋଗ୍ରାମିଂ ଇଣ୍ଟରଫେସ୍। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆପଣମାନେ କମେଣ୍ଟରେ ଲେଖନ୍ତୁ CPU, CPU ର ଫୁଲ୍ ଫର୍ମ କ'ଣ ହେବ। ତାପରେ ଆସୁଛି ABC। ABC ର ଫୁଲ୍ ଫର୍ମ ହେଉଛି ଆଡ଼ଭାନ୍ସଡ୍ ଭିଡ଼ିଓ କୋଡ଼ିଂ। ତାପରେ ଆସୁଛି ABI। ABI ର ଫୁଲ୍ ଫର୍ମ ହେଉଛି ଅଡ଼ିଓ ଭିଡ଼ିଓ ଇଣ୍ଟରଲିଭ୍ଡ। ଓକେ, ତାପରେ ଆସୁଛି AWT। AWT ର ଫୁଲ୍ ଫର୍ମ ହେଉଛି ଆବ୍ସ୍ଟ୍ରାକ୍ଟ ୱିଣ୍ଡୋ ଟୁଲ୍ କିଟ୍,
ଯଦି ଆପଣମାନଙ୍କର ଥରେ ଦେଖିଲେ ଆପଣମାନଙ୍କର ଫୁଲ୍ ଫର୍ମ ଗୁଡ଼ିକ ମନେ ରହୁନି, ଆପଣ ଭିଡ଼ିଓଟାକୁ ଆଉ ଥରେ ଦେଖିଦେବେ, ଆପଣମାନଙ୍କର ରିଭାଇଜ୍ ହେଇଯିବ ଏବଂ ଭଲ ଭାବରେ ମନେ ରହିଯିବ। ଓକେ, ତ ଚାଲନ୍ତୁ। ତାପରେ ହେଉଛି ଆର୍ପାନେଟ୍। ଆର୍ପାନେଟ୍ ଆର୍ପାନେଟ୍ର ଫୁଲ୍ ଫର୍ମ ହେଉଛି ଆଡ଼ଭାନ୍ସଡ୍ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି ନେଟୱାର୍କ। ଓକେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଆଗରୁ ମଧ୍ୟ ପରୀକ୍ଷାରେ ପଢ଼ି ସାରିଛି। ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ ହେବ, ଯାହାକି ଆଡ଼ଭାନ୍ସଡ୍ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି ନେଟୱାର୍କ। ଓକେ, ତାପରେ ଆସୁଛି ASCII, ଯାହାର ଫୁଲ୍ ଫର୍ମ ହେବ ଆମେରିକା ଷ୍ଟାଣ୍ଡାର୍ଡ କୋଡ୍ ଫର୍ ଇନଫର୍ମେସନ୍ ଇଣ୍ଟରଚେଞ୍ଜ। ଓକେ, ତାପରେ ଆସୁଛି ଏଟିଏମ୍। ଏଟିଏମ୍ ଯାହାର ଫୁଲ୍ ଫର୍ମ ହେବ ଅଟୋମେଟେଡ୍ ଟେଲର୍ ମେସିନ୍। ତାପରେ ଆସୁଛି ମାନେ ଲେଟର୍ ଏ ରେ ଯାହା ବି କିଛି ସର୍ଟ ଫର୍ମ ଥିଲା ସେଗୁଡ଼ିକର ଫୁଲ୍ ଫର୍ମ ଆମେ ଜାଣିଗଲେ। ତାପରେ ଆମେ ଜାଣିବା ବିରେ ହେଉଛି BAL, ଯାହାର ଫୁଲ୍ ଫର୍ମ ହେଉଛି ବେସିକ୍ ଆସେମ୍ବ୍ଲି ଲାଙ୍ଗୁଏଜ୍। ଓକେ, ତାପରେ ହେଉଛି BER, ଯାହାର ଫୁଲ୍ ଫର୍ମ ହେଉଛି ବିଟ୍ ଏରର୍ ରେଟ୍। ଓକେ, ତାପରେ ଆସୁଛି BFD। BFD ଯାହାର ଫୁଲ୍ ଫର୍ମ ହେଉଛି ବାଇନାରୀ ଫାଇଲ୍ ଡେସ୍କ୍ରିପ୍ଟର। ବାଇନାରୀ ଫାଇଲ୍ ଡେସ୍କ୍ରିପ୍ଟର। ତାପରେ ଆସୁଛି BGP। BGP ଯାହାର ଫୁଲ୍ ଫର୍ମ ହେଉଛି ବର୍ଡର ଗେଟୱେ ପ୍ରୋଟୋକଲ୍। ତାପରେ ଆସୁଛି BIDI, ଯାହାର ଫୁଲ୍ ଫର୍ମ ହେଉଛି ବାଇ ଡିରେକ୍ସନାଲ୍। ତାପରେ ଆସୁଛି BIN। BIN ଯାହାର ଫୁଲ୍ ଫର୍ମ ହେବ ବାଇନାରୀ। ତାପରେ ଆସୁଛି ବେସିକ୍, ଯାହାର ଫୁଲ୍ ଫର୍ମ ହେବ ବିଗ୍ନର୍ ଅଲ୍ ପର୍ପୋଜ୍ ସିମ୍ବୋଲିକ୍ ଇନଷ୍ଟ୍ରକ୍ସନ୍ କୋଡ଼। ବହୁତ ଇମ୍ପୋର୍ଟାଣ୍ଟ ଏଇ ଏହି ଯେଉଁ ଆବ୍ରିଭିଏସନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ବେସିକ୍, ଯାହାର ଫୁଲ୍ ଫର୍ମ ହେବ ବିଗ୍ନର୍ ଅଲ୍ ପର୍ପୋଜ୍ ସିମ୍ବୋଲିକ୍ ଇନଷ୍ଟ୍ରକ୍ସନ୍ କୋଡ଼। ଓକେ, ତାପରେ ଆସୁଛି BCD, ଯାହାର ଫୁଲ୍ ଫର୍ମ ହେବ ବାଇନାରୀ କୋଡେଡ୍ ଡେସିମାଲ୍। ତାପରେ ଆସୁଛି BINASE, ଯାହାର ଫୁଲ୍ ଫର୍ମ ହେବ ବାଇନାରୀ ଅଟୋମେଟିକ୍ କମ୍ପ୍ୟୁଟର। ତାପରେ ଆସୁଛି BIOS, ବହୁତ ଇମ୍ପୋର୍ଟାଣ୍ଟ BIOS, BIOS ଯାହାର ଫୁଲ୍ ଫର୍ମ ହେବ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଓକେ, ତାପରେ ଆସୁଛି BPS, ଯାହାର ଫୁଲ୍ ଫର୍ମ ହେବ ବିଟ୍ସ ପର୍ ସେକେଣ୍ଡ। ତାପରେ ଆସୁଛି BMP, ଯାହାର ଫୁଲ୍ ଫର୍ମ ହେବ ବେସିକ୍ ମଲ୍ଟିଲିଙ୍ଗୁଆଲ୍ ପ୍ଲେନ୍। ବେସିକ୍ ମଲ୍ଟିଲିଙ୍ଗୁଆଲ୍ ପ୍ଲେନ୍। ତାପରେ ଆସୁଛି BT। BT ଯାହାର ଫୁଲ୍ ଫର୍ମ ହେବ ବିଟ୍ କରେଣ୍ଟ ଅର୍ ବ୍ଲୁଟୁଥ୍। ଓକେ, ତାପରେ ଆସୁଛି BW, ଯାହାର ଫୁଲ୍ ଫର୍ମ ହେବ ବ୍ୟାଣ୍ଡ ୱିଡ୍ଥ। ଓକେ, ତାପରେ ଆସୁଛି ବିଟ୍। BIT, ଯାହାର ଫୁଲ୍ ଫର୍ମ ହେବ ଏ ବାଇନାରୀ ଡିଜିଟ୍। ଓକେ, ଏ ବାଇନାରୀ ଡିଜିଟ୍। ତାପରେ ଆସୁଛି ବ୍ଲବ୍, BLOB, ବ୍ଲବ୍ ଯାହାର ଫୁଲ୍ ଫର୍ମ ହେବ ବାଇନାରୀ ଲାର୍ଜ ଅବଜେକ୍ଟ। ବାଇନାରୀ ଲାର୍ଜ ଅବଜେକ୍ଟ। ତାପରେ ଆସୁଛି ବ୍ଲଗ୍, BLOG, ଯାହାର ଫୁଲ୍ ଫର୍ମ ହେବ ୱେବ୍ ଲଗ୍। ଓକେ, ଲେଟର୍ ବିରେ ଯାହା ବି କିଛି ସର୍ଟ ଫର୍ମ ଥିଲା ସେଗୁଡ଼ିକର ଫୁଲ୍ ଫର୍ମ ଆମେ ଜାଣିଗଲେ, ତ ଆପଣ ତାପରେ ଜାଣିବା ସି। ଲେଟର୍ ସିରେ ବି, ସିରେ ଯାହା ବି ଅଛି ସର୍ଟ ଫର୍ମ ସେଗୁଡ଼ିକର ଫୁଲ୍। ତାପରେ ଆମେ ଲେଟର୍ ସିରେ ଯାହା ବି କିଛି ସର୍ଟ ଫର୍ମ ଅଛି ଆମେ ଏବେ ଜାଣିବା। ତ ଚାଲନ୍ତୁ, ଫାର୍ଷ୍ଟ ହେଉଛି CAI। CAI ଯାହାର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର୍ ଆଡେଡ୍ ଇନଷ୍ଟ୍ରକ୍ସନ୍। ତାପରେ ଆସୁଛି CAQA, ଯାହାର ଫୁଲ୍ ଫର୍ମ ହେବ କମ୍ପ୍ୟୁଟର୍ ଆଡେଡ୍ କ୍ୱାଲିଟି ଆସ୍ୟୁରାନ୍ସ। ତାପରେ ଆସୁଛି CC। CC ର ଫୁଲ୍ ଫର୍ମ ହେଉଛି ସି କମ୍ପାଇଲର୍। ମଧ୍ୟ ଆଉ ଗୋଟେ ଫୁଲ୍ ଫର୍ମ ଅଛି ଯାହାକି କାର୍ବନ୍ କପି। ଓକେ, ତାପରେ ଆସୁଛି CAD। CAD ଯାହାର ଫୁଲ୍ ଫର୍ମ ହେବ କମ୍ପ୍ୟୁଟର୍ ଆଡେଡ୍ ଡିଜାଇନ୍।
ତାପରେ ଆସୁଛି ସିଏଇ, ଯାହାର ଫୁଲ୍ ଫର୍ମ ହବ କମ୍ପ୍ୟୁଟର ଆଡେଡ୍ ଇଞ୍ଜିନିୟରିଂ। ତାପରେ ଆସୁଛି ସିଡି, ସିଡି ଯାହାର ଫୁଲ୍ ଫର୍ମ ହବ କମ୍ପାକ୍ଟ ଡିସ୍କ ଅର୍ ଚେଞ୍ଜ ଡିରେକ୍ଟୋରୀ। ତାପରେ ଆସୁଛି ସିଡିଏମ୍ଏ, ସିଡିଏମ୍ଏ ଯାହାର ଫୁଲ୍ ଫର୍ମ ହବ କୋଡ୍ ଡିଭିଜନ୍ ମଲ୍ଟିପୁଲ ଆକ୍ସେସ୍। ସିଡିଏମ୍ଏ ଯାହାର ଫୁଲ୍ ଫର୍ମ ହବ କୋଡ୍ ଡିଭିଜନ୍ ମଲ୍ଟିପୁଲ ଆକ୍ସେସ୍। ତାପରେ ଆସୁଛି ସିଡିଆର୍ଡବ୍ଲୁ, ଯାହାର ଫୁଲ୍ ଫର୍ମ ହବ କମ୍ପାକ୍ଟ ଡିସ୍କ ରିରାଇଟେବୁଲ। ତାପରେ ଆସୁଛି ସିଜି, ଯାହାର ଫୁଲ୍ ଫର୍ମ ହବ କମ୍ପ୍ୟୁଟର ଗ୍ରାଫିକ୍ସ। ତାପରେ ଆସୁଛି ସିଜିଏ, ସିଜିଏ ଯାହାର ଫୁଲ୍ ଫର୍ମ ହବ କଲର୍ ଗ୍ରାଫିକ୍ସ ଆରେ, କଲର୍ ଗ୍ରାଫିକ୍ସ ଆରେ। ତାପରେ ଆସୁଛି ସିଡିଆର୍, ସିଡିଆର୍ ଯାହାର ଫୁଲ୍ ଫର୍ମ ହବ କମ୍ପାକ୍ଟ ଡିସ୍କ ରେକର୍ଡେବୁଲ। ତାପରେ ଆସୁଛି ସିଡି ରୋମ୍, ସିଡିଆର୍ଓଏମ୍ ଯାହାର ଫୁଲ୍ ଫର୍ମ ହବ କମ୍ପାକ୍ଟ ଡିସ୍କ ରିଡ୍ ଓନ୍ଲି ମେମୋରି। ତାପରେ ଆସୁଛି ସିଜିଆଇ, ସିଜିଆଇ ଯାହାର ଫୁଲ୍ ଫର୍ମ ହବ କମନ୍ ଗେଟୱେ ଇଣ୍ଟରଫେସ୍ ଅର୍ କମ୍ପ୍ୟୁଟର ଜେନେରେଟେଡ୍ ଇମାଜିନାରୀ। ତାପରେ ଆସୁଛି ସିମସ୍, ସିଏମ୍ଓଏସ୍ ସିମସ୍ ଯାହାର ଫୁଲ୍ ଫର୍ମ ହବ କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର, କମ୍ପ୍ଲିମେଣ୍ଟାରୀ ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର। ତାପରେ ଆସୁଛି ସିଏଲ୍ଏଆଇ, ଯାହାର ଫୁଲ୍ ଫର୍ମ ହବ କମାଣ୍ଡ ଲାଇନ୍ ଇଣ୍ଟରଫେସ୍। ତାପରେ ଆସୁଛି ସିଏନ୍ଏସି, ଯାହାର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ନ୍ୟୁମେରିକାଲ କଣ୍ଟ୍ରୋଲ। ତାପରେ ଆସୁଛି କୋବଲ, ବହୁତ ଇମ୍ପୋର୍ଟାଣ୍ଟ, କୋବଲ COBOL ଯାହାର ଫୁଲ୍ ଫର୍ମ ହେଉଛି କମନ୍ ବିଜନେସ୍ ଓରିଏଣ୍ଟେଡ୍ ଲାଙ୍ଗୁଏଜ୍। ତାପରେ ଆସୁଛି ସିଆଇଏଫ୍ଏସ୍, ସିଆଇଏଫ୍ଏସ୍ ଯାହାର ଫୁଲ୍ ଫର୍ମ ହେଉଛି କମନ୍ ଇଣ୍ଟରନେଟ୍ ଫାଇଲ୍ ସିଷ୍ଟମ୍, କମନ୍ ଇଣ୍ଟରନେଟ୍ ଫାଇଲ୍ ସିଷ୍ଟମ୍। ଓକେ, ତ ତାପରେ ସିଆଇଏମ୍, ସିଆଇଏମ୍ ଯାହାର ଫୁଲ୍ ଫର୍ମ ହେଉଛି କମନ୍ ଇନଫର୍ମେସନ୍ ମଡ଼େଲ। ଓକେ, ତାପରେ ସିପିୟୁ, ସିପିୟୁ ଯାହାର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟି। ତାପରେ ଆସୁଛି ସିଆର୍ଏସ୍, ଯାହାର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟର ରିଜର୍ଭେସନ୍ ସିଷ୍ଟମ୍, କମ୍ପ୍ୟୁଟର ରିଜର୍ଭେସନ୍ ସିଷ୍ଟମ୍। ଓକେ, ତାପରେ ଆସୁଛି ସିଟିଆର୍, ଯାହାର ଫୁଲ୍ ଫର୍ମ ହେଉଛି କ୍ୟାଥୋଡ୍ ରେ ଟ୍ୟୁବ୍। ଓକେ, କ୍ୟାଥୋଡ୍ ରେ ଟ୍ୟୁବ୍। ତାପରେ ଆସୁଛି ସିଟିଏଲ୍, ସିଟିଏଲ୍ ଯାହାର ଫୁଲ୍ ଫର୍ମ ହେଉଛି କମ୍ପ୍ୟୁଟେସନ୍ ପ୍ରି ଲଜିକ୍। ଓକେ, ତାପରେ ଆସୁଛି ସିପିଏସ୍, ଯାହାର ଫୁଲ୍ ଫର୍ମ ହେଉଛି କ୍ଲିଅର୍ ଟୁ ସେଣ୍ଡ, କ୍ଲିଅର୍ ଟୁ ସେଣ୍ଡ। ଓକେ, ତାପରେ ଆସୁଛି ସିୟୁଏ, ଯାହାର ଫୁଲ୍ ଫର୍ମ ହେଉଛି କମନ୍ ୟୁଜର୍ ଆକ୍ସେସ୍, କମନ୍ ୟୁଜର୍ ଆକ୍ସେସ୍। ତାପରେ ଆସୁଛି ସିଏସ୍ଏଆଇ, ଯାହାର ଫୁଲ୍ ଫର୍ମ ହେଉଛି କମନ୍ ସିଷ୍ଟମ୍ ଇଣ୍ଟରଫେସ୍, କମନ୍ ସିଷ୍ଟମ୍ ଇଣ୍ଟରଫେସ୍। ତାପରେ ଆସୁଛି ସିଏସ୍ଏଭି, ଯାହାର ଫୁଲ୍ ଫର୍ମ ହେଉଛି କମା ସେପାରେଟେଡ୍ ଭେଲ୍ୟୁଜ୍। ଓକେ, ତାପରେ ଆସୁଛି ସିଟିସିପି, ଯାହାର ଫୁଲ୍ ଫର୍ମ ହେଉଛି କ୍ଲାଏଣ୍ଟ ଟୁ କ୍ଲାଏଣ୍ଟ ପ୍ରୋଟୋକଲ୍। ତାପରେ ଲେଟର୍ ସିରେ ଯାହା ବି କିଛି ସର୍ଟ ଫର୍ମ ଥିଲା ସେଗୁଡ଼ିକୁ ଆମେ ଜାଣିଲେ, ଏବେ ଆମେ ଜାଣିବା ଲେଟର୍ ଡିରେ ଯାହା ବି କିଛି ସର୍ଟ ଫର୍ମ ଅଛି ସେଗୁଡ଼ିକୁ ଆମେ ଜାଣିବା। ଫାର୍ଷ୍ଟ ହେଉଛି ଡିଏଟି, ଡିଏଟି ଯାହାର ଫୁଲ୍ ଫର୍ମ ହେଉଛି ଡିଜିଟାଲ ଅଡିଓ ଟେପ୍। ଓକେ, ତାପରେ ଆସୁଛି ଡିବି, ଡିବି ଯାହାର ଫୁଲ୍ ଫର୍ମ ହେଉଛି ଡାଟା ବେସ୍। ଓକେ, ତାପରେ ଆସୁଛି ଡିସିସି, ଯାହାର ଫୁଲ୍ ଫର୍ମ ହେଉଛି ଡାଇରେକ୍ଟ କ୍ଲାଏଣ୍ଟ ଟୁ କ୍ଲାଏଣ୍ଟ। ଓକେ, ତାପରେ ଆସୁଛି ଡିଡିଆର୍, ଡିଡିଆର୍ ଯାହାର ଫୁଲ୍ ଫର୍ମ ହେଉଛି ଡବଲ
टाटा रेट ओके। तापर आसुची डीईएसएस जहाँ फुल फॉर्म होउछ डाटा एनक्रिप्शन स्टैंडर्ड, डाटा एनक्रिप्शन स्टैंडर्ड। तापर आसुची डीएफडी, डीएफडी जहाँ फुल फॉर्म होउछ डाटा फ्लो डायग्राम, डाटा फ्लो डायग्राम ओके। तापर आसुची डीएओ जहाँ फुल फॉर्म होउछ डाटा एक्सेस ऑब्जेक्ट ओके। तापर आसुची डीएपी जहाँ फुल फॉर्म होउछ डायरेक्ट एक्सेस प्रोटोकॉल, डायरेक्ट एक्सेस प्रोटोकॉल। तापर आसुची डीएफएस जहाँ फुल फॉर्म होउछ डिस्ट्रीब्यूटेड फाइल सिस्टम, डिस्ट्रीब्यूटेड फाइल सिस्टम। तापर आसुची डीबीए, डीबीए जहाँ फुल फॉर्म होउछ डाटाबेस एडमिनिस्ट्रेशन, सॉरी डाटाबेस एडमिनिस्ट्रेटर ओके। तापर आसुची डीबीएमएस, बहुत इम्पोर्टेंट क्वेश्चन, बहुत थर परीक्षा पढ़ी सारी आग को मध्य पढ़ तो बहुत मानने प्राक्टिव है कि देखो। डीबीएमएस डाटाबेस मैनेजमेंट सिस्टम, डाटाबेस मैनेजमेंट सिस्टम जहाँकि डीबीएमएस रो फुल फॉर्म ओके। तापरे डीबीएमएस कला तापर आसुची डीएचटीएमएल, डीएचटीएमएल जहाँ फुल फॉर्म हो डायनामिक हाइपरटेक्स्ट मार्कअप लैंग्वेज, डायनामिक हाइपरटेक्स्ट मार्कअप लैंग्वेज ओके। तापर आसुची डीआईवीएक्स जहाँ फुल फॉर्म हो डिजिटल वीडियो एक्सप्रेस, डिजिटल वीडियो एक्सप्रेस। तापरे आसुची डीवीई जहाँ फुल फॉर्म हो डिजिटल वीडियो इफेक्ट, डिजिटल वीडियो इफेक्ट ओके। तापरे आसुची डीएनएस, बहुत इम्पोर्टेंट क्वेश्चन, डोमेन नेम सिस्टम डीएनएस ओके। तापरे आसुची डीओएस जहाँ फुल फॉर्म हो डिस्क ऑपरेटिंग सिस्टम, डिस्क ऑपरेटिंग सिस्टम। तापरे आसुची डीपीआई जहाँ फुल फॉर्म हो डॉट्स पर इंचेस, बहुत इम्पोर्टेंट क्वेश्चन, डीपीआई डॉट्स पर सेकेंड, सॉरी डॉट्स पर इंचेस। तापरे आसुची डीओएस पीएमएआई जहाँ फुल फॉर्म हो डिस्क ऑपरेटिंग सिस्टम प्रोटेक्टेड मोड इंटरफेस। तापरे आसुची डीएलएल जहाँ फुल फॉर्म हो डायनामिक लिंक लाइब्रेरी ओके। तापरे आसुची डीएलएपी जहाँ फुल फॉर्म हो डिजिटल लाइट प्रोसेसिंग, डीएलएपी जहाँ फुल फॉर्म हो डिजिटल लाइट प्रोसेसिंग। तापरे आसुची डीएमए जहाँ फुल फॉर्म हो डायरेक्ट मेमोरी एक्सेस। तापरे डीएसएल जहाँ फुल फॉर्म हो डिजिटल सब्सक्राइबर लाइन और डोमेन स्पेसिफिक लैंग्वेज ओके। तापर हो डीवीडी आरडब्ल्यू जहाँ फुल फॉर्म हो डिजिटल वर्सटाइल डिस्क रीराइटेबल ओके, डिजिटल वर्सटाइल डिस्क रीराइटेबल। तापर आसुची डीवीआई जहाँ फुल फॉर्म हो डिजिटल विजुअल इंटरफेस, डिजिटल विजुअल इंटरफेस। तापर आसुची डीवीआर, डीवीआर जहाँ फुल फॉर्म हो डिजिटल वीडियो रिकॉर्डर। तापरे डीवीडीआर जहाँ फुल फॉर्म हो डिजिटल वर्सटाइल डिस्क रिकॉर्डेबल, डिजिटल वर्सटाइल डिस्क रिकॉर्डेबल। तापर आसुची डीबीएसएन जहाँ फुल फॉर्म हो डाटाबेस सोर्स नेम, डाटाबेस सोर्स नेम। तापर आसुची डीटीई जहाँ फुल फॉर्म हो डाटा टर्मिनल इक्विपमेंट, डाटा टर्मिनल इक्विपमेंट। तापर आसुची डीटीआर जहाँ फुल फॉर्म हो डाटा टर्मिनल रेडी,
ओके, तापर आसुची डीवीडी। डीवीडी चारो फुल फॉर्म होची डिजिटल वर्सटाइल डिस्क और डिजिटल वीडियो डिस्क। बहुत इंपोर्टेंट क्वेश्चन डीवीडीटा। ओके, बहुत थर परीक्षा रे पढ़ी सारी आगो को मध्यम पढ़ तो पूरा मन रखी दिखते। तापर आसला डीवीडी रोम, जहाँ फुल फॉर्म हो डिजिटल वर्सटाइल डिस्क रीड ओनली मेमोरी। ओके, डिजिटल वर्सटाइल डिस्क रीड ओनली मेमोरी। तापर आसुच ईसीयू, ईसीयू जहाँ फुल फॉर्म हो एक्सटेंडेड यूनिक्स कोड, एक्सटेंडेड यूनिक्स कोड। तापर आसुच ईएसटी, जहाँ फुल फॉर्म हो इलेक्ट्रोस्टैटिक डिस्चार्ज। ओके, तापर आसुच ईएक्सई, जहाँ फुल फॉर्म हो एग्जीक्यूटेबल, एग्जीक्यूटेबल। तापर आसुच ईबीसी डीआईसी, जहाँ फुल फॉर्म हो एक्सटेंडेड बाइनरी कोडेड डेसिमल इंटरचेंज कोड। ओके, एक्सटेंडेड बाइनरी कोडेड डेसिमल इंटरचेंज कोड। तापर आसुच ईईपी रोम, ईईपी रोम जहाँ फुल फॉर्म हो इलेक्ट्रॉनिकली इरेजेबल प्रोग्रामेबल रीड ओनली मेमोरी। तापर आसुच ईएनआईएसी, जहाँ फुल फॉर्म हो इलेक्ट्रॉनिक न्यूमेरिकल इंटीग्रेटर एंड कंप्यूटर, इलेक्ट्रॉनिक न्यूमेरिकल इंटीग्रेटर एंड कंप्यूटर। तापर आसुच ईओएफ, जहाँ फुल फॉर्म हो एंड ऑफ फाइल, जहाँ फुल फॉर्म हो एंड ऑफ फाइल। ओके, तापर आसुच ईओएफ गला। तापर आसुच ईओएल, जहाँ फुल फॉर्म हो एंड ऑफ लाइन। ओके, एंड ऑफ लाइन। तापर आसुच ईओएम, जहाँ फुल फॉर्म हो एंड ऑफ मैसेज, ईओएम जहाँ फुल फॉर्म हो एंड ऑफ मैसेज। तापर आसुच इपीरोम, इपीरोम बहुत इम्पोर्टेंट अच्छी तो तहार फुल फॉर्म हो इरेजेबल प्रोग्रामेबल रीड ओनली मेमोरी, इरेजेबल प्रोग्रामेबल रीड ओनली मेमोरी। तापर आसुच ईआईडी, जहाँ फुल फॉर्म हो इलेक्ट्रॉनिक आईडी कार्ड। ओके, तापर आसुच ईआईजीआरपी, जहाँ फुल फॉर्म हो एनहांस्ड इंटेरियर गेटवे राउटिंग प्रोटोकॉल, एनहांस्ड इंटेरियर गेटवे राउटिंग प्रोटोकॉल। तापर आसुच ईएलएफए, ईएलएफए जहाँ फुल फॉर्म हो एग्जीक्यूटेबल एंड लिंकेबल फॉर्मेट, एग्जीक्यूटेबल एंड लिंकेबल फॉर्मेट। तापर आसुच ईएलएमए, जहाँ फुल फॉर्म हो इलेक्ट्रॉनिक मेल, इलेक्ट्रॉनिक मेल। तापर लेटर ई रे जहाँ भी किसी थिला शॉर्ट फॉर्म तार आम डिस्कशन करदे तो आम तापर आसवा एफए को। तो फास्ट हूँ एफएसए, जहाँ फुल फॉर्म हो फाइल सिस्टम। ओके, तापर आसुच एफएसएबी, जहाँ फुल फॉर्म हो फ्रंट साइड बॉस। तापर आसुच एफएटीपी, जहाँ फुल फॉर्म हो फाइल ट्रांसफर प्रोटोकॉल। तापर आसुच एफएक्सपी, जहाँ फुल फॉर्म हो फाइल एक्सचेंज प्रोटोकॉल। तापर आसुच एफएटी, जहाँ फुल फॉर्म हो फाइल आलोकेशन टेबल। तापर आसुच एफएक्यू, जहाँ फुल फॉर्म हो फ्रिक्वेंटली आस्क्ड क्वेश्चंस। तापर एफएडीसी, जहाँ फुल फॉर्म हो फ्लॉपी डिस्क कंट्रोलर। तापर आसुच एफएचएस, जहाँ फुल फॉर्म हो फाइल सिस्टम हायरार्की स्टैंडर्ड, फाइल सिस्टम हायरार्की स्टैंडर्ड। तापर आसुच एफएससीएस, जहाँ फुल फॉर्म हो फ्रेम चेक सिक्वेंस। तापर आसुच एफएपीक्यू,
ସରି FPU ଯାହାର ଫୁଲ ଫର୍ମ ହେଉଛି ଫ୍ଲୋଟିଂ ପଏଣ୍ଟ ୟୁନିଟି। ତାପରେ ଆସୁଛି FDD ଯାହାର ଫୁଲ ଫର୍ମ ହେଉଛି ଫ୍ଲୋପି ଡିସ୍କ ଡ୍ରାଇଭ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଇଟା FDD ଯୋଉଟା ହବ ଫ୍ଲୋପି ଡିସ୍କ ଡ୍ରାଇଭ। ତାପରେ ଆସୁଛି FDMA ଯାହାର ଫୁଲ ଫର୍ମ ହେଉଛି ଫ୍ରିକ୍ୱେନ୍ସି ଡିଭିଜନ ମଲ୍ଟିପୁଲ ଆକ୍ସେସ। ତାପରେ ଆସୁଛି FIFAO ଯାହାର ଫୁଲ ଫର୍ମ ହେଉଛି ଫାଷ୍ଟ ଇନ୍ ଫାଷ୍ଟ ଆଉଟ। ତାପରେ ଆସୁଛି GB GB ଯାହାର ଫୁଲ ଫର୍ମ ହେଉଛି ଗିଗାବାଇଟ ସରି ଗିଗାବିଟ। ତାପରେ ଆସୁଛି GPRS ଯାହାର ଫୁଲ ଫର୍ମ ହେଉଛି ଜେନେରାଲ ପ୍ୟାକେଟ ରେଡିଓ ସର୍ଭିସ। ତାପରେ ଆସୁଛି GPU ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟି। ତାପରେ ଆସୁଛି GUI ଯାହାର ଫୁଲ ଫର୍ମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ GUI ଯାହାର ଫୁଲ ଫର୍ମ ହେଉଛି ଗ୍ରାଫିକାଲ ୟୁଜର ଇଣ୍ଟରଫେସ ଆଗରୁ ପରୀକ୍ଷାରେ ପଢି ସାରିଛି। ତାପରେ ଆସୁଛି GB ଯଦି ଜି ସହିତ ସ୍ମଲ ବି ଥିବ ତେବେ ସେଟା ହବ ଗିଗା ବିଟ। ଯଦି କ୍ୟାପିଟାଲ ଜି ସହିତ କ୍ୟାପିଟାଲ ବି ଥାଏ ସେଟା ହବ ଗିଗା ବାଇଟ ଯୋଉଟାକି 1024 MB ସହିତ ସମାନ। ତାପରେ ଆସୁଛି GIGO ଯାହାର ଫୁଲ ଫର୍ମ ହେଉଛି ଗାର୍ବେଜ ଇନ୍ ଗାର୍ବେଜ ଆଉଟ। ତାପରେ ଆସୁଛି GPL ଯାହାର ଫୁଲ ଫର୍ମ ହେଉଛି ଜେନେରାଲ ପବ୍ଲିକ ଲାଇସେନ୍ସ। ତାପରେ ଆସୁଛି GCR ଯାହାର ଫୁଲ ଫର୍ମ ହେଉଛି ଗ୍ରୁପ କୋଡ୍ ରେକର୍ଡିଂ। ତାପରେ ଆସୁଛି GCR ଯାହାର ଫୁଲ ଫର୍ମ ହେଉଛି ଗ୍ରୁପ କୋଡ୍ ରେକର୍ଡିଂ। ତାପରେ GDI ଯାହାର ଫୁଲ ଫର୍ମ ହେଉଛି ଗ୍ରାଫିକ୍ସ ଡିଭାଇସ୍ ଇଣ୍ଟରଫେସ୍ ଗ୍ରାଫିକ୍ ଡିଭାଇସ୍ ଇଣ୍ଟରଫେସ୍। ତାପରେ ଆସୁଛି GIF ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ GIFA ଯାହାର ଫୁଲ୍ ଫର୍ମ ହେଉଛି ଗ୍ରାଫିକ୍ସ ଇଣ୍ଟରଚେଞ୍ଜ ଫର୍ମାଟ୍ ଓକେ। ତାପରେ ଆସୁଛି HTM ଯାହାର ଫୁଲ୍ ଫର୍ମ ହେଉଛି ହାଇରାରିକାଲ ଟେମ୍ପୋରାଲ ମେମୋରି ହାଇରାରିକାଲ ଟେମ୍ପୋରାଲ ମେମୋରି। ତାପରେ ଆସୁଛି HTML ଯାହାର ଫୁଲ୍ ଫର୍ମ ହେଉଛି ହାଇପର୍ ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ତାପରେ ଆସୁଛି HTTP ଯାହାର ଫୁଲ୍ ଫର୍ମ ହେଉଛି ହାଇପର୍ ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତାପରେ ଆସୁଛି HTTPD ଯାହାର ଫୁଲ୍ ଫର୍ମ ହେଉଛି ହାଇପର୍ ଟେକ୍ସଟ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଡିମେନ୍। ତାପରେ ଆସୁଛି HAL ଯାହାର ଫୁଲ୍ ଫର୍ମ ହେଉଛି ହାର୍ଡୱେୟାର ଆବଷ୍ଟ୍ରାକ୍ସନ୍ ଲେୟାର। ତାପରେ ଆସୁଛି HCI ଯାହାର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ କମ୍ପ୍ୟୁଟର ଇଣ୍ଟରଫେସ୍। ତାପରେ HID ଯାହାର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇଣ୍ଟରଫେସ୍ ଡିଭାଇସ୍। ତାପରେ ଆସୁଛି HAVD ଯାହାର ଫୁଲ୍ ଫର୍ମ ହେଉଛି ହଲୋଗ୍ରାଫିକ୍ ଭର୍ସାଟାଇଲ୍ ଡିସ୍କ। ତାପରେ ଆସୁଛି HAZ ଯାହାର ଫୁଲ୍ ଫର୍ମ ହେଉଛି ହର୍ଜ ଓକେ। ତାପରେ HAIG ଯାହାର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଇଣ୍ଟରଫେସ୍ ଗାଇଡ଼ଲାଇନ୍। ତାପରେ ଆସୁଛି HAP ଯାହାର ଫୁଲ୍ ଫର୍ମ ହେଉଛି ହ୍ୟୁଲେଟ୍ ପାକାର୍ଡ଼। ତାପରେ ଆସୁଛି HAPFS ଯାହାର ଫୁଲ୍ ଫର୍ମ ହେଉଛି ହାଇ ପ୍ରଫର୍ମାନ୍ସ ଫାଇଲ୍ ସିଷ୍ଟମ୍ ଓକେ। ତାପରେ ଆସୁଛି HT ଯାହାର ଫୁଲ୍ ଫର୍ମ ହେଉଛି ହାଇପର୍ ଥ୍ରେଡିଙ୍ଗ ଓକେ। ତାପରେ ଆସୁଛି HD
HD ଯାହାର ଫୁଲ୍ ଫର୍ମ ହେଉଛି ହାଇ ଡିଫିନେସନ୍। ତାପରେ SSD ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, SSD ଯାହାର ଫୁଲ୍ ଫର୍ମ ହେଉଛି ହାର୍ଡ଼ ଡିସ୍କ ଡ୍ରାଇଭ୍। ଓକେ। ତାପରେ HDDVD ଯାହାର ଫୁଲ୍ ଫର୍ମ ହେଉଛି ହାଇ ଡିଫିନେସନ୍ DVD। ତାପରେ SDL ଯାହାର ଫୁଲ୍ ଫର୍ମ ହେଉଛି ହାର୍ଡ଼ୱେୟାର୍ ଡିସ୍କ୍ରିପ୍ସନ୍ ଲାଙ୍ଗୁଏଜ୍, ହାର୍ଡ଼ୱେୟାର୍ ଡିସ୍କ୍ରିପ୍ସନ୍ ଲାଙ୍ଗୁଏଜ୍ SDL। ତାପରେ ଆସୁଛି HHD ଯାହାର ଫୁଲ୍ ଫର୍ମ ହେଉଛି ହାଇବ୍ରିଡ୍ ହାର୍ଡ଼ ଡ୍ରାଇଭ୍। ଓକେ। ତାପରେ ଆସୁଛି HTX ଯାହାର ଫୁଲ୍ ଫର୍ମ ହେଉଛି ହାଇପର୍ ଟ୍ରାନ୍ସପୋର୍ଟ ଏକ୍ସପାନ୍ସନ୍, ହାଇପର୍ ଟ୍ରାନ୍ସପୋର୍ଟ ଏକ୍ସପାନ୍ସନ୍। ତାପରେ ଆସୁଛି HURD ଯାହାର ଫୁଲ୍ ଫର୍ମ ହେଉଛି ହର୍ଡ ଅଫ୍ ୟୁନିକ୍ସ ରିପ୍ଲେସିଂ ଡିମେନ୍। ତାପରେ ଆସୁଛି ICP ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ କ୍ୟାଚ୍ ପ୍ରୋଟୋକଲ୍। ତାପରେ ଆସୁଛି ICT ଯାହାର ଫୁଲ୍ ଫର୍ମ ହେଉଛି ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି। ତାପରେ ଆସୁଛି IDL ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରଫେସ୍ ଡେଫିନେସନ୍ ଲାଙ୍ଗୁଏଜ୍, ଇଣ୍ଟରଫେସ୍ ଡେଫିନେସନ୍ ଲାଙ୍ଗୁଏଜ୍। ତାପରେ ଆସୁଛି IDE ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ଡେଭଲପମେଣ୍ଟ ଏନଭାରମେଣ୍ଟ ଅର୍ ଇଣ୍ଟିଗ୍ରେଟେଡ୍ ଡ୍ରାଇଭ୍ ଇଲେକ୍ଟ୍ରୋନିକ୍ସ। ତାପରେ ଆସୁଛି IE ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ଏକ୍ସପ୍ଲୋରର୍। ତାପରେ ଆସୁଛି IGMP ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ଗ୍ରୁପ୍ ମ୍ୟାନେଜମେଣ୍ଟ ପ୍ରୋଟୋକଲ୍। ତାପରେ ଆସୁଛି IMAP ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ମେସେଜ୍ ଆକ୍ସେସ୍ ପ୍ରୋଟୋକଲ୍। ତାପରେ ଆସୁଛି I/O ଯାହାର ଫୁଲ୍ ଫର୍ମ ହେଉଛି ଇନପୁଟ୍ ଆଣ୍ଡ ଆଉଟପୁଟ୍। ତାପରେ ଆସୁଛି IP ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍, ବହୁତ ଇମ୍ପୋର୍ଟାଣ୍ଟ IP ଇଣ୍ଟରନେଟ୍ ପ୍ରୋଟୋକଲ୍। ତାପରେ ଆସୁଛି IGRP ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟେରିୟର୍ ଗେଟୱେ ରାଉଟିଂ ପ୍ରୋଟୋକଲ୍, ଇଣ୍ଟେରିୟର୍ ଗେଟୱେ ରାଉଟିଂ ପ୍ରୋଟୋକଲ୍। ତାପରେ ଆସୁଛି IBM ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍, ଇଣ୍ଟରନ୍ୟାସନାଲ୍ ବିଜନେସ୍ ମେସିନ୍। ତାପରେ ଆସୁଛି IC ବହୁତ ଇମ୍ପୋର୍ଟାଣ୍ଟ IC ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟିଗ୍ରେଟେଡ୍ ସର୍କିଟ୍। ତାପରେ ଆସୁଛି ICMP ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ କଣ୍ଟ୍ରୋଲ୍ ମେସେଜ୍ ପ୍ରୋଟୋକଲ୍, ଇଣ୍ଟରନେଟ୍ କଣ୍ଟ୍ରୋଲ୍ ମେସେଜ୍ ପ୍ରୋଟୋକଲ୍। ତାପରେ ଆସୁଛି IHAV ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଡିପେଣ୍ଡେଣ୍ଟ ହାର୍ଡ଼ୱେୟାର୍ ଭେଣ୍ଡର୍, ଇଣ୍ଡିପେଣ୍ଡେଣ୍ଟ ହାର୍ଡ଼ୱେୟାର୍ ଭେଣ୍ଡର୍। ତାପରେ ଆସୁଛି IIOP ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ଇନର୍ ORB ପ୍ରୋଟୋକଲ୍। ତାପରେ IIS ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ଇନଫର୍ମେସନ୍ ସର୍ଭର୍, ଇଣ୍ଟରନେଟ୍ ଇନଫର୍ମେସନ୍ ସର୍ଭର୍। ତାପରେ ଆସୁଛି IM ଯାହାର ଫୁଲ୍ ଫର୍ମ ହେଉଛି ଇନଷ୍ଟାଣ୍ଟ ମେସେଜିଂ, ଇନଷ୍ଟାଣ୍ଟ ମେସେଜିଂ। ତାପରେ ଆସୁଛି IPC ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟର୍ ପ୍ରୋସେସ୍ କମ୍ୟୁନିକେସନ୍, ଇଣ୍ଟର୍ ପ୍ରୋସେସ୍ କମ୍ୟୁନିକେସନ୍। ତାପରେ ଆସୁଛି IPP ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରିଣ୍ଟିଂ ପ୍ରୋଟୋକଲ୍, ଇଣ୍ଟରନେଟ୍ ପ୍ରିଣ୍ଟିଂ ପ୍ରୋଟୋକଲ୍। ତାପରେ ଆସୁଛି IPSEC ବା IPSEC ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ସିକ୍ୟୁରିଟି। ତାପରେ ଆସୁଛି IPTV ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଟେଲିଭିଜନ୍, ଇଣ୍ଟରନେଟ୍ ପ୍ରୋଟୋକଲ୍ ଟେଲିଭିଜନ୍। ତାପରେ ଆସୁଛି IPX ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ୱାର୍କ ପ୍ୟାକେଟ୍ ଏକ୍ସଚେଞ୍ଜ। ତାପରେ ଆସୁଛି IRC ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ରିଲେ ଚାଟ୍। ତାପରେ ଆସୁଛି IRDA ଯାହାର ଫୁଲ୍ ଫର୍ମ ହେଉଛି ଇନଫ୍ରାରେଡ୍ ଡାଟା ଆସୋସିଏସନ୍। ତାପରେ ଆସୁଛି IRP ଯାହାର ଫୁଲ୍ ଫର୍ମ ହେଉଛି ଇନପୁଟ୍ ଆଉଟପୁଟ୍ ରିକ୍ୱେଷ୍ଟ ପ୍ୟାକେଟ୍।
ତାପରେ ଆସୁଛି ଆଇ ଆର୍ କ୍ୟୁ, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରପ୍ଟ ରିକ୍ୱେଷ୍ଟ। ତାପରେ ଆସୁଛି ଆଇ ଏସ୍ ସି, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ଷ୍ଟର୍ମ ସେଣ୍ଟର। ତାପରେ ଆସୁଛି ଆଇ ଏସ୍ ଏ ଓ, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍। ତାପରେ ଆସୁଛି ଆଇ ଏସ୍ ଏ ଓ, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଫର୍ ଷ୍ଟାଣ୍ଡାର୍ଡାଇଜେସନ୍। ତାପରେ ଆସୁଛି ଆଇ ଟି, ଇନଫର୍ମେସନ୍ ଟେକ୍ନୋଲୋଜି, ଇନଫର୍ମେସନ୍ ଟେକ୍ନୋଲୋଜି। ତାପରେ ଆସୁଛି ଆଇ ଟି ୟୁ, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଟେଲିକମ୍ୟୁନିକେସନ୍ ୟୁନିଅନ୍। ତାପରେ ଆସୁଛି ଆଇ ଏସ୍ ଏ ଓ ସି, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ସୋସାଇଟି। ତାପରେ ଆସୁଛି ଆଇ ଏସ୍ ପି, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍। ତାପରେ ଆସୁଛି ଆଇ ଏସ୍ ଏ ଆର୍, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଟରପ୍ଟ ସର୍ଭିସ୍ ରୁଟିନ୍। ତାପରେ ଆସୁଛି ଆଇ ଏସ୍ ଏ ଭି, ଯାହାର ଫୁଲ୍ ଫର୍ମ ହେଉଛି ଇଣ୍ଡିପେଣ୍ଡେଣ୍ଟ ସଫ୍ଟୱେୟାର ଭେଣ୍ଡର। ତାପରେ ଆସୁଛି ଜେପିଇଜି, ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ପଡ଼ିସାରିଛି, ଆଗକୁ ବି ପଡ଼ିବ, ତ ଆପଣମାନେ ମନେ ରଖନ୍ତୁ ଜେପିଇଜି, ଯାହାର ଫୁଲ୍ ଫର୍ମ ହେଉଛି ଜଏଣ୍ଟ ଫୋଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍। ତାପରେ ହେଉଛି ଜେ ଆର୍ ଇ, ଯାହାର ଫୁଲ୍ ଫର୍ମ ହେଉଛି ଜାଭା ରନ୍ ଟାଇମ୍ ଏନ୍ଭାରୋନ୍ମେଣ୍ଟ। ତାପରେ ଆସୁଛି ଜେ ଏସ୍ ଏ, ଯାହାର ଫୁଲ୍ ଫର୍ମ ହେଉଛି ଜାଭା ସ୍କ୍ରିପ୍ଟ। ତାପରେ ଆସୁଛି ଜେ ଏସ୍ ଏ ଓ ଏନ୍, ଯାହାର ଫୁଲ୍ ଫର୍ମ ହେଉଛି ଜାଭା ସ୍କ୍ରିପ୍ଟ ଅବଜେକ୍ଟ ନୋଟେସନ୍। ତାପରେ ଆସୁଛି ଜେ ଏସ୍ ଏ ପି, ଯାହାର ଫୁଲ୍ ଫର୍ମ ହେଉଛି ଜାଭା ସର୍ଭର୍ ପେଜେସ୍। ତାପରେ ଆସୁଛି ଜେ ଟୁ ଇ ଇ, ଯାହାର ଫୁଲ୍ ଫର୍ମ ହେଉଛି ଜାଭା ଟୁ ଏଣ୍ଟରପ୍ରାଇଜ୍ ଏଡିସନ୍। ତାପରେ ଆସୁଛି ଜେ ଟୁ ଏମ୍ ଏ ଇ, ଯାହାର ଫୁଲ୍ ଫର୍ମ ହେଉଛି ଜାଭା ଟୁ ମାଇକ୍ରୋ ଏଡିସନ୍। ତାପରେ ଜେ ଟୁ ଏସ୍ ଏ ଇ, ଯାହାର ଫୁଲ୍ ଫର୍ମ ହେଉଛି ଜେ ଜାଭା ଟୁ ଷ୍ଟାଣ୍ଡାର୍ଡ଼ ଏଡିସନ୍। ତାପରେ ଜେ ଡି କେ, ଯାହାର ଫୁଲ୍ ଫର୍ମ ହେଉଛି ଜାଭା ଡେଭଲପମେଣ୍ଟ କିଟ୍। ତାପରେ ଆସୁଛି ଜଗ୍, ଜେ ୟୁ ଜି, ଯାହାର ଫୁଲ୍ ଫର୍ମ ହେଉଛି ଜାଭା ୟୁଜର୍ ଗ୍ରୁପ୍। ତାପରେ କେ ଏଚ୍ ଏ ଜେଡ୍, ଯାହାର ଫୁଲ୍ ଫର୍ମ ହେଉଛି କିଲୋ ହର୍ଜ। ତାପରେ କେ ବି, ଯାହାର ଫୁଲ୍ ଫର୍ମ ହେଉଛି କିଲୋ ବାଇଟ୍। ତାପରେ କେ ବି, ଯାହାର ଫୁଲ୍ ଫର୍ମ ହେଉଛି କିଲୋ ବିଟ୍। ଯଦି ବଡ଼ କ୍ୟାପିଟାଲ୍ ବି ଅଛି ତେବେ ବାଇଟ୍, ଯଦି ସ୍ମଲ୍ ବି ଅଛି ତେବେ ବିଟ୍। ଆଇ ରିପିଟ୍, ଯଦି କ୍ୟାପିଟାଲ୍ ବି ଅଛି ତେବେ ବାଇଟ୍, ଯଦି ସ୍ମଲ୍ ବି ଅଛି ତେବେ ସେଟା ବିଟ୍। ଓକେ, ତାପରେ କେ ବି ପି ଏସ୍, ଯାହାର ଫୁଲ୍ ଫର୍ମ ହେଉଛି କିଲୋ ବିଟ୍ ପର୍ ସେକେଣ୍ଡ। ତାପରେ କେ ଭି ଏମ୍, ଯାହାର ଫୁଲ୍ ଫର୍ମ ହେଉଛି କିବୋର୍ଡ ଭିଡ଼ିଓ ମାଉସ୍, କିବୋର୍ଡ ଭିଡ଼ିଓ ମାଉସ୍। ତାପରେ ଏଲ୍ ଏସ୍ ଏ ବି, ଯାହାର ଫୁଲ୍ ଫର୍ମ ହେଉଛି ଲିଷ୍ଟ ସିଗ୍ନିଫିକାଣ୍ଟ ବିଟ୍। ତାପରେ ଲ୍ୟାନ୍, ଏଲ୍ ଏ ଏନ୍, ଯାହାର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ତାପରେ ଏଲ୍ ଇ ଡି, ଯାହାର ଫୁଲ୍ ଫର୍ମ ହେଉଛି ଲାଇଟ୍ ଏମିଟିଂ ଡାୟୋଡ୍, ଲାଇଟ୍ ଏମିଟିଂ ଡାୟୋଡ୍। ତାପରେ ଏଲ୍ ଆଇ ଏଫ୍ ଓ, ଯାହାର ଫୁଲ୍ ଫର୍ମ ହେଉଛି ଲାଷ୍ଟ ଇନ୍ ଫାଷ୍ଟ ଆଉଟ୍। ତାପରେ ଏମ୍ ବି ସି ଏସ୍, ଯାହାର ଫୁଲ୍ ଫର୍ମ ହେଉଛି ମଲ୍ଟି ବାଇଟ୍ କ୍ୟାରେକ୍ଟର ସେଟ୍। ତାପରେ ଏମ୍ ବି ଆର୍, ଯାହାର ଫୁଲ୍ ଫର୍ମ ହେଉଛି ମାଷ୍ଟର୍ ବୁଟ୍ ରେକର୍ଡ଼। ତାପରେ ଏମ୍ ଡି ଆଇ, ଯାହାର ଫୁଲ୍ ଫର୍ମ ହେଉଛି ମଲ୍ଟିପୁଲ୍ ଡକୁମେଣ୍ଟ ଇଣ୍ଟରଫେସ୍। ତାପରେ ଏମ୍ ଆଇ ସି ଆର୍, ଯାହା ବହୁତ ଇମ୍ପୋର୍ଟାଣ୍ଟ ଅଛି, ଏମ୍ ଆଇ ସି ଆର୍, ଯାହାର ଫୁଲ୍ ଫର୍ମ ହେବ ମ୍ୟାଗ୍ନେଟିକ୍ ଇଙ୍କ୍ କ୍ୟାରେକ୍ଟର ରେକଗ୍ନାଇଜେସନ୍। ତାପରେ ଏମ୍ ଏ ଏନ୍, ଯାହାର ଫୁଲ୍ ଫର୍ମ ହେଉଛି ମେଟ୍ରୋ, ଯେଉଁଟାକି ଆମେ କହିଥାନ୍ତି ମ୍ୟାନ୍, ବହୁତ ଇମ୍ପୋର୍ଟାଣ୍ଟ, ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ତାପରେ ଏମ୍ ଏ ଏନ୍ ଇ ଟି,
ଯାହାର ଫୁଲ୍ ଫର୍ମ ହେବ ମୋବାଇଲ ଆଡ୍ ହକ୍ ନେଟୱାର୍କ। ତାପରେ MB ଯାହାର ଫୁଲ୍ ଫର୍ମ ହେଉଛି ମେଗାବିଟ। ତାପରେ MB ଯାହାର ଫୁଲ୍ ଫର୍ମ ହେଉଛି ମେଗାବାଇଟ। ତାପରେ MIDI ଯାହାର ଫୁଲ୍ ଫର୍ମ ହେଉଛି ମ୍ୟୁଜିକାଲ ଇନ୍ଷ୍ଟ୍ରୁମେଣ୍ଟ ଡିଜିଟାଲ ଇଣ୍ଟରଫେସ୍। ତାପରେ MAMU ଯାହାର ଫୁଲ୍ ଫର୍ମ ହେଉଛି ମେମୋରି ମ୍ୟାନେଜମେଣ୍ଟ ୟୁନିଟି, ମେମୋରି ମ୍ୟାନେଜମେଣ୍ଟ ୟୁନିଟି। ତାପରେ MAMX ଯାହାର ଫୁଲ୍ ଫର୍ମ ହେଉଛି ମଲ୍ଟିମିଡ଼ିଆ ଏକ୍ସଟେନସନ୍, ମଲ୍ଟିମିଡ଼ିଆ ଏକ୍ସଟେନସନ୍। ତାପରେ MANG ଯାହାର ଫୁଲ୍ ଫର୍ମ ହେଉଛି ମଲ୍ଟିପୁଲ୍ ଇମେଜ୍ ନେଟୱାର୍କ ଗ୍ରାଫିକ୍ସ, ମଲ୍ଟିପୁଲ୍ ଇମେଜ୍ ନେଟୱାର୍କ ଗ୍ରାଫିକ୍ସ। ତାପରେ MOSFET ଯାହାର ଫୁଲ୍ ଫର୍ମ ହେଉଛି ମେଟାଲ ଅକ୍ସାଇଡ୍ ସେମିକଣ୍ଡକ୍ଟର ଫିଲ୍ଡ ଇଫେକ୍ଟ ଟ୍ରାନ୍ଜିଷ୍ଟର। ତାପରେ MIMO ଯାହାର ଫୁଲ୍ ଫର୍ମ ହେଉଛି ମଲ୍ଟିପୁଲ୍ ଇନପୁଟ୍ ମଲ୍ଟିପୁଲ୍ ଆଉଟ୍, ଓକେ। ତାପରେ MIPS ଯାହାର ଫୁଲ୍ ଫର୍ମ ହେଉଛି ମିଲିୟନ୍ ଇନଷ୍ଟ୍ରକ୍ସନ୍ସ ପର୍ ସେକେଣ୍ଡ, ମିଲିୟନ୍ ଇନଷ୍ଟ୍ରକ୍ସନ୍ ପର୍ ସେକେଣ୍ଡ। ତାପରେ MAIME ଯାହାର ଫୁଲ୍ ଫର୍ମ ହେଉଛି ମଲ୍ଟିପର୍ପଜ୍ ଇଣ୍ଟରନେଟ୍ ମେଲ୍ ଏକ୍ସଟେନସନ୍। ତାପରେ MAHZ ଯାହାର ଫୁଲ୍ ଫର୍ମ ହେଉଛି ମେଗା ହର୍ଚ୍ଚ। ତାପରେ MPEG ଯାହାର ଫୁଲ୍ ଫର୍ମ ହେଉଛି ମୋସନ୍ ପିକ୍ଚର୍ସ ଏକ୍ସପର୍ଟ ଗ୍ରୁପ୍, ଓକେ। ତାପରେ MVS ଯାହାର ଫୁଲ୍ ଫର୍ମ ହେଉଛି ମଲ୍ଟିପୁଲ୍ ଭେଣ୍ଡର ସିଷ୍ଟମ୍, ମଲ୍ଟିପୁଲ୍ ଭେଣ୍ଡର ସିଷ୍ଟମ୍। ତାପରେ MPL ଯାହାର ଫୁଲ୍ ଫର୍ମ ହେଉଛି ମୋଜିଲା ପବ୍ଲିକ୍ ଲାଇସେନ୍ସ। ତାପରେ MSAB ଯାହାର ଫୁଲ୍ ଫର୍ମ ହେଉଛି ମୋଷ୍ଟ ସିଗ୍ନିଫିକାଣ୍ଟ ବିଟ୍, ଓକେ। ତାପରେ MS-DOS DOS ଯାହାର ଫୁଲ୍ ଫର୍ମ ହେଉଛି ମାଇକ୍ରୋସଫ୍ଟ ଡିସ୍କ ଅପରେଟିଂ ସିଷ୍ଟମ୍। ତାପରେ NOP ଯାହାର ଫୁଲ୍ ଫର୍ମ ହେଉଛି ନୋ ଅପରେସନ୍। ତାପରେ NOS ଯାହାର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଅପରେଟିଂ ସିଷ୍ଟମ୍। ତାପରେ NAT ଯାହାର ଫୁଲ୍ ଫର୍ମ ହେଉଛି ନିଉ ଟେକ୍ନୋଲୋଜି। ତାପରେ NTFS ଯାହାର ଫୁଲ୍ ଫର୍ମ ହେଉଛି NT ଫାଇଲ୍ ସିଷ୍ଟମ୍। ତାପରେ NFSA ଯାହାର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଫାଇଲ୍ ସିଷ୍ଟମ୍। ତାପରେ NIC ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, NIC ଯାହାର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଇଣ୍ଟରଫେସ୍ କଣ୍ଟ୍ରୋଲର। ତାପରେ NIO ଯାହାର ଫୁଲ୍ ଫର୍ମ ହେଉଛି ନିଉ ଇନପୁଟ୍ ଆଣ୍ଡ ଆଉଟପୁଟ୍। ତାପରେ NAMAI ଯାହାର ଫୁଲ୍ ଫର୍ମ ହେଉଛି ନନ୍ ମାସ୍କେବୁଲ୍ ଇଣ୍ଟରପ୍ଟ। ତାପରେ NANTP ଯାହାର ଫୁଲ୍ ଫର୍ମ ହେଉଛି ନେଟୱାର୍କ ନ୍ୟୁଜ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ନେଟୱାର୍କ ନ୍ୟୁଜ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ତାପରେ NATP ଯାହାର ଫୁଲ୍ ଫର୍ମ ହେଉଛି ନେଟୱାର୍କ ଟାଇମ୍ ପ୍ରୋଟୋକଲ୍। ତାପରେ NVRAM ଯାହାର ଫୁଲ୍ ଫର୍ମ ହେଉଛି ନନ୍ ଭୋଲାଟାଇଲ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ OSA ଯାହାର ଫୁଲ୍ ଫର୍ମ ହେଉଛି ଅପରେଟିଂ ସିଷ୍ଟମ୍। ତାପରେ OSASA ଯାହାର ଫୁଲ୍ ଫର୍ମ ହେଉଛି ଓପନ୍ ସୋର୍ସ ସଫ୍ଟୱେର୍। ତାପରେ OCR ବହୁତ ଇମ୍ପୋର୍ଟାଣ୍ଟ, OCR ବହୁତ ଥର ଏକ୍ଜାମ୍ରେ ପଡ଼ିସାରିଛି, ଆଗକୁ ବି ପଡ଼ିବ। ତ ତାର ଫୁଲ୍ ଫର୍ମ ହେଉଛି ଅପ୍ଟିକାଲ୍ କ୍ୟାରେକ୍ଟର ରିଡର୍। ତାପରେ OOP ଯାହାର ଫୁଲ୍ ଫର୍ମ ହେଉଛି ଅବଜେକ୍ଟ ଓରିଏଣ୍ଟେଡ୍ ପ୍ରୋଗ୍ରାମିଂ। ତାପରେ OPMLA ଯାହାର ଫୁଲ୍ ଫର୍ମ ହେଉଛି ଆଉଟଲାଇନ୍ ପ୍ରୋସେସର୍ ମାର୍କଅପ୍ ଲାଙ୍ଗୁଏଜ୍। ତାପରେ PATA ଯାହାର ଫୁଲ୍ ଫର୍ମ ହେଉଛି ପାରାଲାଲ୍ ATA। ତାପରେ PC ଯାହାର ଫୁଲ୍ ଫର୍ମ ହେଉଛି ପର୍ସନାଲ୍ କମ୍ପ୍ୟୁଟର୍।
ଗୋଟେ କମେଣ୍ଟ ୱାର୍କ ରହିବ କି ଆପଣ ମାନେ କମେଣ୍ଟରେ ଲେଖନ୍ତୁ ୟୁପିଏସ୍ ତାହାର ଫୁଲ୍ ଫର୍ମ କ'ଣ ହବ, ଲେଖନ୍ତୁ ମୁଁ ଅପେକ୍ଷା କରିଛି। ତାପରେ ପିସିବି, ପିସିବି ଯାହାର ଫୁଲ୍ ଫର୍ମ ହେଉଛି ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ଼, ଓକେ। ତାପରେ ପିସିଡିଓଏସ୍ ଯାହାର ଫୁଲ୍ ଫର୍ମ ହେଉଛି ପର୍ସନାଲ୍ କମ୍ପ୍ୟୁଟର ଡିସ୍କ ଅପରେଟିଂ ସିଷ୍ଟମ୍। ତାପରେ ପିଟୁବି ଯାହାର ଫୁଲ୍ ଫର୍ମ ହେଉଛି ପିର୍ ଟୁ ପିର୍, ଓକେ। ତାପରେ ପିଏଏନ୍ ଯାହାର ଫୁଲ୍ ଫର୍ମ ହେଉଛି ପର୍ସନାଲ ଏରିଆ ନେଟୱାର୍କ। ତାପରେ ପିଏପି ଯାହାର ଫୁଲ୍ ଫର୍ମ ହେଉଛି ପାସୱାର୍ଡ ଅଥେଣ୍ଟିକେସନ୍ ପ୍ରୋଟୋକଲ୍। ତାପରେ ପିସିଆଇ ଯାହାର ଫୁଲ୍ ଫର୍ମ ହେଉଛି ପେରିଫେରାଲ୍ କମ୍ପୋନେଣ୍ଟ ଇଣ୍ଟରକନେକ୍ଟ, ପିସିଆଇ, ଓକେ। ତାପରେ ପିସିଆଇଇ ଯାହାର ଫୁଲ୍ ଫର୍ମ ହେଉଛି ପିସିଆଇ ଏକ୍ସପ୍ରେସ୍। ତାପରେ ପିସିଏଲ୍ ଯାହାର ଫୁଲ୍ ଫର୍ମ ହେଉଛି ପ୍ରିଣ୍ଟର କମାଣ୍ଡ ଲାଙ୍ଗୁଏଜ୍, ଓକେ। ତାପରେ ପିଇଆର୍ଏଲ୍ ଯାହାର ଫୁଲ୍ ଫର୍ମ ହେଉଛି ପ୍ରାକ୍ଟିକାଲ୍ ଏକ୍ସଟ୍ରାକ୍ସନ୍ ଆଣ୍ଡ ରିପୋର୍ଟିଂ ଲାଙ୍ଗୁଏଜ୍। ତାପରେ ପିଆଇଓ ଯାହାର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମ୍ଡ ଇନପୁଟ୍ ଆଣ୍ଡ ଆଉଟପୁଟ୍। ତାପରେ ପିଏଲ୍ଏସି ଯାହାର ଫୁଲ୍ ଫର୍ମ ହେଉଛି ପାୱାର ଲାଇନ୍ କମ୍ୟୁନିକେସନ୍ ଅର୍ ପ୍ରୋଗ୍ରାମେବୁଲ୍ ଲଜିକ୍ କଣ୍ଟ୍ରୋଲର୍। ତାପରେ ପିଏନ୍ଏପି ଯାହାର ଫୁଲ୍ ଫର୍ମ ହେଉଛି ପ୍ଲଗ୍ ଆଣ୍ଡ ପ୍ଲେ। ତାପରେ ପିଜିଏ ଯାହାର ଫୁଲ୍ ଫର୍ମ ହେଉଛି ପିନ୍ ଗ୍ରିଡ୍ ଆରେ। ତାପରେ ପିଏଚ୍ଏପି ଯାହାର ଫୁଲ୍ ଫର୍ମ ହେଉଛି ପିଏଚ୍ଏପି ହାଇପର୍ ଟେକ୍ସଟ ପ୍ରୋସେସର୍। ତାପରେ ପିଆଇସି ଯାହାର ଫୁଲ୍ ଫର୍ମ ହେଉଛି ପେରିଫେରାଲ୍ ଇଣ୍ଟରଫେସ୍ କଣ୍ଟ୍ରୋଲର୍ ଅର୍ ପ୍ରୋଗ୍ରାମେବୁଲ୍ ଇଣ୍ଟରପ୍ଟ କଣ୍ଟ୍ରୋଲର୍। ତାପରେ ପିଆଇଏନ୍ଏଇ ପାଇନ୍ ଯାହାର ଫୁଲ୍ ଫର୍ମ ହେଉଛି ପ୍ରୋଗ୍ରାମ୍ ଫର୍ ଇଣ୍ଟରନେଟ୍ ନ୍ୟୁଜ୍ ଆଣ୍ଡ ଇମେଲ୍। ତାପରେ ପିଓଇ ଯାହାର ଫୁଲ୍ ଫର୍ମ ହେଉଛି ପାୱାର ଓଭର ଇଥରନେଟ୍। ତାପରେ ପିଓଏସ୍ଟି, ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟା, ପିଓଏସ୍ଟି ଯାହାର ଫୁଲ୍ ଫର୍ମ ହେଉଛି ପାୱାର ଅନ୍ ସେଲ୍ଫ ଟେଷ୍ଟ। ତାପରେ ପିପିସି ଯାହାର ଫୁଲ୍ ଫର୍ମ ହେଉଛି ପାୱାର ପିସି ବା ପାୱାର ପର୍ସନାଲ୍ କମ୍ପ୍ୟୁଟର। ତାପରେ ପିପିଆଇ ଯାହାର ଫୁଲ୍ ଫର୍ମ ହେଉଛି ପିକ୍ସେଲ୍ ପର୍ ଇଞ୍ଚେସ୍। ତାପରେ ପିପିପି ଯାହାର ଫୁଲ୍ ଫର୍ମ ହେଉଛି ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍। ତାପରେ ପିପିପି ଓ ଏ ଯାହାର ଫୁଲ୍ ଫର୍ମ ହେଉଛି ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍ ଓଭର ଏଟିଏମ୍ ବା ଅଟୋମେଟେଡ୍ ଟେଲର୍ ମେସିନ୍। ତାପରେ ପିପିପି ଓ ଏ ବା ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍ ଓଭର ଏଟିଏମ୍ ଗଲା ଏଟା। ତାପରେ ପିପିପି ଓ ଇ ଯାହାର ମାନେ ଫୁଲ୍ ଫର୍ମ ହେବ ପଏଣ୍ଟ ଟୁ ପଏଣ୍ଟ ପ୍ରୋଟୋକଲ୍ ଓଭର ଇଥରନେଟ୍। ତାପରେ ପିପିପି ଯାହାର ଫୁଲ୍ ଫର୍ମ ହେଉଛି ପଏଣ୍ଟ ଟୁ ପଏଣ୍ଟ ଟନେଲିଂ ପ୍ରୋଟୋକଲ୍, ପଏଣ୍ଟ ଟୁ ପଏଣ୍ଟ ଟନେଲିଂ ପ୍ରୋଟୋକଲ୍। ତାପରେ ପିଏସ୍ଏୟୁ ଯାହାର ଫୁଲ୍ ଫର୍ମ ହେଉଛି ପାୱାର ସପ୍ଲାଇ ୟୁନିଟି। ତାପରେ କ୍ୟୁଏଫ୍ଏପି ଯାହାର ଫୁଲ୍ ଫର୍ମ ହେଉଛି କ୍ୱିକ୍ ଫାଇଲ୍ ଆକ୍ସେସ୍। ତାପରେ QDR ଯାହାର ଫୁଲ୍ ଫର୍ମ ହେଉଛି କ୍ୱାଡ୍ ଡାଟା ରେଟ୍। ତାପରେ QFFP ଯାହାର ଫୁଲ୍ ଫର୍ମ ହେଉଛି କ୍ୱାଡ୍ ଫ୍ଲାଟ୍ ପ୍ୟାକେଜ୍, କ୍ୱାଡ୍
ଫ୍ଲାଟ ପ୍ୟାକେଜ, ତାପରେ QoS ଯାହାର ଫୁଲ୍ ଫର୍ମ ହେଉଛି କ୍ୱାଲିଟି ଅଫ୍ ସର୍ଭିସ୍, ତାପରେ RAIT ଯାହାର ଫୁଲ୍ ଫର୍ମ ହେଉଛି ରିଡଣ୍ଡାଣ୍ଟ ଆରେ ଅଫ୍ ଇନ୍ ଏକ୍ସପେନ୍ସିଭ୍ ଟେପ୍ସ, ଯାହାର ଫୁଲ୍ ଫର୍ମ ହେଉଛି RAIT ଯାହାର ଫୁଲ୍ ଫର୍ମ ହେଉଛି ରିଡଣ୍ଡାଣ୍ଟ ଆରେ ଅଫ୍ ଇନ୍ ଏକ୍ସପେନ୍ସିଭ୍ ଟେପ୍ସ, ତାପରେ RAM ଯାହାର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ତାପରେ RARP ଯାହାର ଫୁଲ୍ ଫର୍ମ ହେଉଛି ରିଭର୍ସ ଆଡ୍ରେସ୍ ରିଜଲ୍ୟୁସନ୍ ପ୍ରୋଟୋକଲ୍, ତାପରେ RAD ଯାହାର ଫୁଲ୍ ଫର୍ମ ହେଉଛି ରାପିଡ୍ ଆପ୍ଲିକେସନ୍ ଡେଭଲପମେଣ୍ଟ, ତାପରେ ରେଡିଅସ୍ ବହୁତ ଇମ୍ପୋର୍ଟାଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଯାହାର ଫୁଲ୍ ଫର୍ମ ହେଉଛି ରେଡିଓ ସରି ରିମୋଟ୍ ଅଥେଣ୍ଟିକେସନ୍ ଡାଏଲ୍ ଇନ୍ ୟୁଜର୍ ସର୍ଭିସ୍, ତାପରେ RAID ଯାହାର ଫୁଲ୍ ଫର୍ମ ହେଉଛି ରେଡଣ୍ଡାଣ୍ଟ ଆରେ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଡିସ୍କ, ତାପରେ RDBMS ଯାହାର ଫୁଲ୍ ଫର୍ମ ହେଉଛି ରିଲେସନ୍ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ତାପରେ RDF ଯାହାର ଫୁଲ୍ ଫର୍ମ ହେଉଛି ରିସୋର୍ସ ଡିସ୍କ୍ରିପ୍ସନ୍ ଫ୍ରେମୱାର୍କ, ତାପରେ REEAL ଯାହାର ଫୁଲ୍ ଫର୍ମ ହେଉଛି ରିକର୍ସିଭ୍ ଫଙ୍କସନ୍ ଆଲଗୋରିଦମିକ୍ ଲାଙ୍ଗୁଏଜ୍, ତାପରେ RF ଯାହାର ଫୁଲ୍ ଫର୍ମ ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସି, ତାପରେ RGB ମାନେ ରେଡ୍ ଗ୍ରୀନ୍ ବ୍ଲୁ, RGBA ତାର ଫୁଲ୍ ଫର୍ମ ହେଉଛି ରେଡ୍ ଗ୍ରୀନ୍ ବ୍ଲୁ ଆଲଫା, ତାପରେ RTOS ଯାହାର ଫୁଲ୍ ଫର୍ମ ହେଉଛି ରିଅଲ ଟାଇମ୍ ଅପରେଟିଂ ସିଷ୍ଟମ୍, ବହୁତ ଇମ୍ପୋର୍ଟାଣ୍ଟ ଏଇ କ୍ୱେଶ୍ଚିନ୍ଟା, RTOS ରିଅଲ ଟାଇମ୍ ଅପରେଟିଂ ସିଷ୍ଟମ୍, ତାପରେ RIP ଯାହାର ଫୁଲ୍ ଫର୍ମ ହେଉଛି ରାଉଟିଂ ଇନଫର୍ମେସନ୍ ପ୍ରୋଟୋକଲ୍, ତାପରେ ROM ଯାହାର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି, ତାପରେ ROMB ଯାହାର ଫୁଲ୍ ଫର୍ମ ହେଉଛି ରିଡ୍ ଆଉଟ୍ ମଦର୍ ବୋର୍ଡ଼, ତାପରେ ROBOS ROM ରୋମ୍ 10 ଯାହାର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି ଡିସ୍କ ଅପରେଟିଂ ସିଷ୍ଟମ୍, ତାପରେ SADL ଯାହାର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ ଡାଇରେକ୍ଟ ମିଡ଼ିଆ ଲେୟାର୍, ତାପରେ SADN ଯାହାର ଫୁଲ୍ ଫର୍ମ ହେଉଛି ସର୍ଭିସ୍ ଡେଲିଭରି ନେଟୱାର୍କ, ତାପରେ SADR ଯାହାର ଫୁଲ୍ ଫର୍ମ ହେଉଛି ସଫ୍ଟୱେର୍ ଡିଫାଇଣ୍ଡ ରେଡ଼ିଓ, ତାପରେ SAN ଯାହାର ଫୁଲ୍ ଫର୍ମ ହେଉଛି ଷ୍ଟୋରେଜ୍ ଏରିଆ ନେଟୱାର୍କ, ତାପରେ SATA ଯାହାର ଫୁଲ୍ ଫର୍ମ ହେଉଛି ସିରିଏଲ୍ ATA, ତାପରେ SAX ଯାହାର ଫୁଲ୍ ଫର୍ମ ହେଉଛି ସିମ୍ପଲ୍ API ଅଫ୍ XML, ତାପରେ SABP2 ଯାହାର ଫୁଲ୍ ଫର୍ମ ହେଉଛି ସିରିଏଲ୍ ବୋସ୍ ପ୍ରୋଟୋକଲ୍ 2, ତାପରେ SABU ଯାହାର ଫୁଲ୍ ଫର୍ମ ହେଉଛି ଷ୍ଟାଣ୍ଡାର୍ଡ ବିଲ୍ଡ ୟୁନିଟି, ତାପରେ SACSAI ଯାହାର ଫୁଲ୍ ଫର୍ମ ହେଉଛି ସ୍ମଲ୍ କମ୍ପ୍ୟୁଟର ସିଷ୍ଟମ୍ ଇଣ୍ଟରଫେସ୍, ତାପରେ SDRAM ଯାହାର ଫୁଲ୍ ଫର୍ମ ହେଉଛି ସିଙ୍କ୍ରୋନସ୍ ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି, ତାପରେ SFTP ଯାହାର ଫୁଲ୍ ଫର୍ମ ହେଉଛି ସିକ୍ୟୁର ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ଅର୍ ସିମ୍ପଲ୍ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ତାପରେ SHDSLA ଯାହାର ଫୁଲ୍ ଫର୍ମ ହେଉଛି ସିଙ୍ଗିଲ୍ ପିୟର୍ ହାଇ ସ୍ପିଡ୍ ଡିଜିଟାଲ୍ ସବସ୍କ୍ରାଇବର୍ ଲାଇନ୍, ତାପରେ SAPI ଯାହାର ଫୁଲ୍ ଫର୍ମ ହେଉଛି ସିରିଏଲ୍ ପେରିଫେରାଲ୍ ଇଣ୍ଟରଫେସ୍, ତାପରେ SAQL ଯାହାର ଫୁଲ୍ ଫର୍ମ ହେଉଛି ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍, ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଷ୍ଟ୍ରକ୍ଚର୍ଡ କ୍ୱେରି ଲାଙ୍ଗୁଏଜ୍, ତାପରେ SAUS ଯାହାର ଫୁଲ୍ ଫର୍ମ ହେଉଛି ସିଙ୍ଗିଲ୍ ୟୁନିକ୍ସ ସ୍ପେସିଫିକେସନ୍,
ତାପରେ SAVD ଯାହାର ଫୁଲ୍ ଫର୍ମ ହେଉଛି ଷ୍ଟ୍ରକ୍ଚର୍ଡ VLA SAI ଡିଜାଇନ୍। ତାପରେ SAVG ଯାହାର ଫୁଲ୍ ଫର୍ମ ହେଉଛି ସ୍କେଲେବୁଲ୍ ଭେକ୍ଟର ଗ୍ରାଫିକ୍ସ। ତାପରେ ଫୁଲ୍ ଫର୍ମ ହେଉଛି SAIMAT ଯାହାର ଫୁଲ୍ ଫର୍ମ ହେଉଛି ସିଙ୍ଗିଲ୍ ଇନଷ୍ଟ୍ରକ୍ସନ୍ ଆଣ୍ଡ ମଲ୍ଟିପୁଲ୍ ଡାଟା। ତାପରେ SAIMAMA ଯାହାର ଫୁଲ୍ ଫର୍ମ ହେଉଛି ସିଙ୍ଗିଲ୍ ଇନଲାଇନ୍ ମେମୋରି ମଡ୍ୟୁଲ୍। ତାପରେ SAMA BIOS ଯାହାର ଫୁଲ୍ ଫର୍ମ ହେଉଛି ସିଷ୍ଟମ୍ ମ୍ୟାନେଜମେଣ୍ଟ ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ତାପରେ SMTP ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, SMTP ସିମ୍ପୁଲ୍ ମେଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍। ଓକେ, ତାପରେ SAP ସର୍ଭିସ୍ ପ୍ୟାକ୍। ତାପରେ SAVGA ଯାହାର ଫୁଲ୍ ଫର୍ମ ହେଉଛି ସୁପର ଭିଡ଼ିଓ ଗ୍ରାଫିକ୍ସ ଆରେ। ତାପରେ TDMA ଯାହାର ଫୁଲ୍ ଫର୍ମ ହେଉଛି ଟାଇମ୍ ଡିଭିଜନ୍ ମଲ୍ଟିପୁଲ୍ ଆକ୍ସେସ୍। ତାପରେ TMAP ଯାହାର ଫୁଲ୍ ଫର୍ମ ହେଉଛି ଟେମ୍ପୋରାରି। ତାପରେ TTA ଯାହାର ଫୁଲ୍ ଫର୍ମ ହେଉଛି ଟ୍ରୁ ଟ୍ୟାପ୍ ଅଡ଼ିଓ। ତାପରେ TTF ଯାହାର ଫୁଲ୍ ଫର୍ମ ହେଉଛି ଟ୍ରୁ ଟାଇପ୍ ଫଣ୍ଟ। ତାପରେ TB ଯାହାର ଫୁଲ୍ ଫର୍ମ ହେଉଛି ଟେରା ବାଇଟ୍। ତାପରେ TCP ବହୁତ ଇମ୍ପୋର୍ଟାଣ୍ଟ, TCP ଟ୍ରାନ୍ସମିସନ୍ କଣ୍ଟ୍ରୋଲ୍ ପ୍ରୋଟୋକଲ୍। ତାପରେ TCP/IP ବହୁତ ଇମ୍ପୋର୍ଟାଣ୍ଟ, ଯାହାର ଫୁଲ୍ ଫର୍ମ ହେବ ଟ୍ରାନ୍ସମିସନ୍ କଣ୍ଟ୍ରୋଲ୍ ପ୍ରୋଟୋକଲ୍ ଅର୍ ଇଣ୍ଟରନେଟ୍ ପ୍ରୋଟୋକଲ୍। ତାପରେ TTL ଯାହାର ଫୁଲ୍ ଫର୍ମ ହେବ ଟ୍ରାନ୍ଜିଷ୍ଟର୍ ଟ୍ରାନ୍ଜିଷ୍ଟର୍ ଲଜିକ୍। ତାପରେ TTS ଯାହାର ଫୁଲ୍ ଫର୍ମ ହେବ ଟେକ୍ସଟ୍ ଟୁ ସ୍ପିଚ୍। ତାପରେ TTY ଯାହାର ଫୁଲ୍ ଫର୍ମ ହେବ ଟେଲିଟାଇପ୍। ତାପରେ UEFI ଯାହାର ଫୁଲ୍ ଫର୍ମ ହେବ ୟୁନିଫାଏଡ୍ ଏକ୍ସଟେନ୍ସିବୁଲ୍ ଫାର୍ମୱେୟାର୍ ଇଣ୍ଟରଫେସ୍। ତାପରେ UI ଯାହାର ଫୁଲ୍ ଫର୍ମ ହେବ ୟୁଜର୍ ଇଣ୍ଟରଫେସ୍। ତାପରେ ULA ଯାହାର ଫୁଲ୍ ଫର୍ମ ହେବ ଅପଲୋଡ଼। ତାପରେ UAC ଯାହାର ଫୁଲ୍ ଫର୍ମ ହେବ ୟୁଜର୍ ଆକାଉଣ୍ଟ କଣ୍ଟ୍ରୋଲ୍। ତାପରେ UART ଯାହାର ଫୁଲ୍ ଫର୍ମ ହେବ ୟୁନିଭର୍ସାଲ୍ ଏ ସିଙ୍କ୍ରୋନସ୍ ରିସିଭର୍ ଟ୍ରାନ୍ସମିଟର୍, ୟୁନିଭର୍ସାଲ୍ ଏ ସିଙ୍କ୍ରୋନସ୍ ରିସିଭର୍ ଟ୍ରାନ୍ସମିଟର୍। UPS ଯାହାର ଫୁଲ୍ ଫର୍ମ ହେବ ଅନ୍ ଇଣ୍ଟରପ୍ଟେବୁଲ୍ ପାୱାର ସପ୍ଲାଏ। ତାପରେ URI ଯାହାର ଫୁଲ୍ ଫର୍ମ ହେବ ୟୁନିଫର୍ମ ରିସୋର୍ସ ଆଇଡେଣ୍ଟିଫାୟର୍। ତାପରେ URLA ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟୁନିଫର୍ମ ରିସୋର୍ସ ଲୋକେଟର୍। ତାପରେ URNA ଯାହାର ଫୁଲ୍ ଫର୍ମ ହେବ ୟୁନିଫର୍ମ ରିସୋର୍ସ ନେମ୍। ତାପରେ USAP ଯାହାର ଫୁଲ୍ ଫର୍ମ ହେବ ୟୁନିଭର୍ସାଲ୍ ସିରିଏଲ୍ ବସ୍। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟୁନିଭର୍ସାଲ୍ ସିରିଏଲ୍ ବସ୍। ତାପରେ UTF ଯାହାର ଫୁଲ୍ ଫର୍ମ ହେବ ୟୁନିକୋଡ୍ ଟ୍ରାନ୍ସଫର୍ମେସନ୍ ଫର୍ମାଟ୍, UTF ଯାହାର ଫୁଲ୍ ଫର୍ମ ହେବ ୟୁନିକୋଡ୍ ଟ୍ରାନ୍ସଫର୍ମେସନ୍ ଫର୍ମାଟ୍। UTF ଯାହାର ଫୁଲ୍ ଫର୍ମ ହେବ ଅନସିଲ୍ଡେଡ୍ ଟ୍ୱିଷ୍ଟେଡ୍ ପେୟାର୍, UTF ଯାହାର ଫୁଲ୍ ଫର୍ମ ହେବ ଅନସିଲ୍ଡେଡ୍ ଟ୍ୱିଷ୍ଟେଡ୍ ପେୟାର୍। ତାପରେ VAR ଯାହାର ଫୁଲ୍ ଫର୍ମ ହେବ ଭେରିଏବୁଲ୍। ତାପରେ VB ଯାହାର ଫୁଲ୍ ଫର୍ମ ହେବ ଭିଜୁଆଲ୍ ବେସିକ୍। ତାପରେ VBA ଯାହାର ଫୁଲ୍ ଫର୍ମ ହେବ ଭିଜୁଆଲ୍ ବେସିକ୍ ଫର୍ ଆପ୍ଲିକେସନ୍ସ।
ତାପରେ ଭି ବି ଏସ୍ ଯାହାର ଫୁଲ୍ ଫର୍ମ ହେବ ଭିଜୁଆଲ ବେସିକ୍ ସ୍କ୍ରିପ୍ଟ, ତାପରେ ଭି ଏଫ୍ ଏ ଟି ଯାହାର ଫୁଲ୍ ଫର୍ମ ହେବ ଭର୍ଚୁଆଲ ଏଫ୍ ଏ ଟି, ତାପରେ ଭି ଏଫ୍ ଏସ୍ ଏ ଯାହାର ଫୁଲ୍ ଫର୍ମ ହେବ ଭର୍ଚୁଆଲ ଫାଇଲ୍ ସିଷ୍ଟମ, ତାପରେ ଭି ଜି ଏ ଯାହାର ଫୁଲ୍ ଫର୍ମ ହେବ ଭିଡ଼ିଓ ଗ୍ରାଫିକ୍ସ ଆରେ, ତାପରେ ଭି ଟି ଯାହାର ଫୁଲ୍ ଫର୍ମ ହେବ ଭିଡ଼ିଓ ଟର୍ମିନାଲ, ତାପରେ ଭି ଜି ସି ଟି ଯାହାର ଫୁଲ୍ ଫର୍ମ ହେବ ଭିଡ଼ିଓ ଗ୍ରାଫିକ୍ସ କ୍ୟାରେକ୍ଟର ଟେବୁଲ, ତାପରେ ଭି ଏଲ୍ ଏ ଭି ଲ୍ୟାନ୍ ଯାହାର ଫୁଲ୍ ଫର୍ମ ହେବ ଭର୍ଚୁଆଲ ଲୋକାଲ ଏରିଆ ନେଟୱାର୍କ। ତାପରେ ଭି ଏମ୍ ଏ ଯାହାର ଫୁଲ୍ ଫର୍ମ ହେବ ଭର୍ଚୁଆଲ ମେମୋରି, ତାପରେ ଭି ଓ ଡି ଯାହାର ଫୁଲ୍ ଫର୍ମ ହେବ ଭିଡ଼ିଓ ଅନ୍ ଡିମାଣ୍ଡ, ତାପରେ ଭି ଓ ଆଇ ପି ଯାହାର ଫୁଲ୍ ଫର୍ମ ହେବ ଭଏସ୍ ଓଭର ଆଇ ପି, ଆଇ ପି ମାନେ ଇଣ୍ଟରନେଟ୍ ପ୍ରୋଟୋକଲ୍, ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍। ଭି ପି ଏନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ଭିପିଏନ୍, ତାପରେ ଭି ପି ୟୁ ଯାହାର ଫୁଲ୍ ଫର୍ମ ହେବ ଭିଜୁଆଲ ପ୍ରୋସେସିଂ ୟୁନିଟି, ତାପରେ ୱାନ୍ ଡବ୍ଲୁ ଏ ଏନ୍ ଯାହାର ଫୁଲ୍ ଫର୍ମ ହେବ ୱାଇଡ୍ ଏରିଆ ନେଟୱାର୍କ, ତାପରେ ଡବ୍ଲୁ ଏ ପି ଯାହାର ଫୁଲ୍ ଫର୍ମ ହେବ ୱାୟାରଲେସ୍ ଆକ୍ସେସ୍ ପ୍ରୋଟୋକଲ୍, ତାପରେ ୱାଇଫାଇ ଯାହାର ଫୁଲ୍ ଫର୍ମ ହେବ ୱାୟାରଲେସ୍ ଫିଡିଲିଟି, ତାପରେ ୱିନ୍ ଏଫ୍ ଏସ୍ ଯାହାର ଫୁଲ୍ ଫର୍ମ ହେବ ୱିଣ୍ଡୋଜ୍ ଫ୍ୟୁଚର ଷ୍ଟୋରେଜ, ତାପରେ ଡବ୍ଲୁ ଏସ୍ ଡି ଏଲ୍ ଯାହାର ଫୁଲ୍ ଫର୍ମ ହେବ ୱେବ୍ ସର୍ଭିସେସ୍ ଡେସ୍କ୍ରିପ୍ସନ୍ ଲାଙ୍ଗୁଏଜ୍, ତାପରେ ଡବ୍ଲୁ ୟୁ ଏସ୍ ବି ଯାହାର ଫୁଲ୍ ଫର୍ମ ହେବ ୱାୟାରଲେସ୍ ୟୁନିଭର୍ସାଲ୍ ସିରିଏଲ୍ ବସ୍, ୱାୟାରଲେସ୍ ୟୁନିଭର୍ସାଲ୍ ସିରିଏଲ୍ ବସ୍। ତାପରେ ଡବ୍ଲୁ ଡବ୍ଲୁ ସରି ଡବ୍ଲୁ ୱାନ୍ ଯାହାର ଫୁଲ୍ ଫର୍ମ ହେବ ୱାୟାରଲେସ୍ ୱାଇଡ୍ ଏରିଆ ନେଟୱାର୍କ, ତାପରେ ଡବ୍ଲୁ ଡବ୍ଲୁ ଆଇ ଡି ଯାହାର ଫୁଲ୍ ଫର୍ମ ହେବ ୱାର୍ଲ୍ଡ ୱାଇଡ୍ ଆଇଡେଣ୍ଟିଫାୟର, ତାପରେ ତାପରେ ଡବ୍ଲୁ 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 ଯାହାର ଫୁଲ୍ ଫର୍ମ ହେବ ୱାର୍ଲ୍ଡ ୱାଇଡ୍ ୱେବ, ତାପରେ ୱିନ୍ସ ଡବ୍ଲୁ ଆଇ ଏନ୍ ଏସ୍ ଯାହାର ଫୁଲ୍ ଫର୍ମ ହେବ ୱିଣ୍ଡୋଜ୍ ଇଣ୍ଟରନେଟ୍ ନେମିଂ ସର୍ଭିସ, ତାପରେ ୱାଇ ସରି ଡବ୍ଲୁ ଲାନ୍ ଯାହାର ଫୁଲ୍ ଫର୍ମ ହେବ ୱାୟାରଲେସ୍ ଲୋକାଲ୍ ଏରିଆ ନେଟୱାର୍କ, ୱାୟାରଲେସ୍ ଲୋକାଲ୍ ଏରିଆ ନେଟୱାର୍କ, ତାପରେ ଡବ୍ଲୁ ଏମ୍ ଏ ଯାହାର ଫୁଲ୍ ଫର୍ମ ହେବ ୱିଣ୍ଡୋଜ୍ ମିଡ଼ିଆ ଅଡ଼ିଓ, ତାପରେ ଡବ୍ଲୁ ଏମ୍ ଏ ଭି ଯାହାର ଫୁଲ୍ ଫର୍ମ ହେବ ୱିଣ୍ଡୋଜ୍ ମିଡ଼ିଆ ଭିଡ଼ିଓ, ତାପରେ ଡବ୍ଲୁ ଓ ଏଲ୍ ଏ ଯାହାର ଫୁଲ୍ ଫର୍ମ ହେବ ୱେକ୍ ଅନ୍ ଲ୍ୟାନ୍, ତାପରେ ଡବ୍ଲୁ ଓ ଏମ୍ ଏ ଯାହାର ଫୁଲ୍ ଫର୍ମ ହେବ ୱେକ୍ ଅନ୍ ମୋଡେମ୍, ୱେକ୍ ଅନ୍ ମୋଡେମ୍, ତାପରେ ଡବ୍ଲୁ ପି ଏ ଯାହାର ଫୁଲ୍ ଫର୍ମ ହେବ ୱାଇଫାଇ ପ୍ରୋଟେକ୍ଟେଡ୍ ଆକ୍ସେସ୍, ୱାଇଫାଇ ପ୍ରୋଟେକ୍ଟେଡ୍ ଆକ୍ସେସ୍, ତାପରେ ଏକ୍ସ ଏ ଏମ୍ ଏଲ୍ ଏ ଯାହାର ଫୁଲ୍ ଫର୍ମ ହେବ ଏକ୍ସଟେନ୍ସିବୁଲ୍ ଆପ୍ଲିକେସନ୍ ମାର୍କଅପ୍ ଲାଙ୍ଗୁଏଜ୍, ତାପରେ ଏକ୍ସ ଏସ୍ ଟି ଏମ୍ ଏଲ୍ ଯାହାର ଫୁଲ୍ ଫର୍ମ ହେବ ଏକ୍ସଟେନ୍ସିବୁଲ୍ ହାଇପର୍ ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍, ତାପରେ ଏକ୍ସ ଏସ୍ ଏଲ୍ ଯାହାର ଫୁଲ୍ ଫର୍ମ ହେବ ଏକ୍ସଟେନ୍ସିବୁଲ୍ ଷ୍ଟାଇଲ୍ ସିଟ୍ ଲାଙ୍ଗୁଏଜ୍, ତାପରେ ଏକ୍ସ ଏସ୍ ଏଲ୍ ଏଫ୍ ଓ ଯାହାର ଫୁଲ୍ ଫର୍ମ ହେବ ଏକ୍ସଟେନ୍ସିବୁଲ୍ ଷ୍ଟାଇଲ୍ ସିଟ୍ ଲାଙ୍ଗୁଏଜ୍ ଫର୍ମେଟିଂ ଅବଜେକ୍ଟ, ତାପରେ ଏକ୍ସ
SLIT ଯାହାର ଫୁଲ୍ ଫର୍ମ ହେବ ଏକ୍ସଟେନ୍ସିବୁଲ୍ ଷ୍ଟାଇଲ୍ ସିଟ୍ ଲାଙ୍ଗୁଏଜ୍ ଟ୍ରାନ୍ସଫର୍ମେସନ୍। ତାପରେ XUL XMLA ଯାହାର ଫୁଲ୍ ଫର୍ମ ହେବ ୟୁଜର୍ ଇଣ୍ଟରଫେସ୍ ଲାଙ୍ଗୁଏଜ୍, ସରି XUL ଯାହାର ଫୁଲ୍ ଫର୍ମ ହେବ XML ୟୁଜର୍ ଇଣ୍ଟରଫେସ୍ ଲାଙ୍ଗୁଏଜ୍। ତାପରେ XML ଯାହାର ଫୁଲ୍ ଫର୍ମ ହେବ ଏକ୍ସଟେନ୍ସିବୁଲ୍ ମାର୍କଅପ୍ ଲାଙ୍ଗୁଏଜ୍। ତାପରେ XNSA ଯାହାର ଫୁଲ୍ ଫର୍ମ ହେବ ଜେରକ୍ସ ନେଟୱାର୍କ ସର୍ଭିସେସ୍। ତାପରେ XMMS ଯାହାର ଫୁଲ୍ ଫର୍ମ ହେବ ଏକ୍ସ ମଲ୍ଟିମିଡ଼ିଆ ସିଷ୍ଟମ୍। ତାପରେ ZIFAS ଯାହାର ଫୁଲ୍ ଫର୍ମ ହେବ ଜିରୋ ଇନସର୍ସନ୍ ଫୋର୍ସ ସକେଟ୍। ତାପରେ ZISAC ଯାହାର ଫୁଲ୍ ଫର୍ମ ହେବ ଜିରୋ ଇନଷ୍ଟ୍ରକ୍ସନ୍ ସେଟ୍ କମ୍ପ୍ୟୁଟର। ତାପରେ ZMA ଯାହାର ଫୁଲ୍ ଫର୍ମ ହେବ ଜୋନ୍ ମଲ୍ଟିକାଷ୍ଟ ଆଡ୍ରେସ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ ଏବଂ ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବଂ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମୋ ଅପେକ୍ଷାରେ ରହିଲି। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।